यूट्यूब चैनल ओडिया साहित्यर समस्त व्यूअर मानक गोटे नुआ एपिसोड को स्वागत करुच्चे। आज आम आलोचना करवा इंडियन लिटरेचर सबुठ बड़ शक्तिशाली कवि पद्म विभूषण सीताकांत महापात्र संपर्क में। सीताकांत महापात्र संपर्क में मुझे ये कहि जे ओडिया कविता स्वाधीनता परवर्त समय गोटे निर्दिष्ट उच्चतार पहुँचापी जो केत कवि मुख्य अवदान था मुख्यतः सची राउत राय गुरुप्रसाद महांती भानुजी राव रमाकांत रथ सीताकांत महापात्र यही कवि मानक भितर सीताकांत महापात्र गोटे स्वतंत्र सम्मान अधिकारी। सीताकांत कविता को आम जब लक्ष्य करवा एक गोटे विस्तृत भूमि उपर ठिया जमी से चित्रतला कूर आसते कोरुआ पाखर घर गोटे मटीर बास्ना कवित आसे गोटे बुनियादी बास्ना कवित आसे सीताकांत कवितार चेर गोड़ पोती मटी भितर और शाखा प्रशाखा भाया वृक्ष सब आकाश को लंबी से प्रकृत में चिन्हामाटी अच्छी ना आकाश कवि एवं कवितार स्वरूप विविधता वैशिष्ट्य सामग्रिक कृति संपर्क में आज आम वीडियो रे आलोचना करवा। कवि सीताकांत महापात्र ओडिया कविता को क्योंपरी भाव में समृद्ध करवित रही सार्वजनीन वैशिष्ट आंतर्जातिक चेतना सहित किपरी भारतीय मटिमग्नता जोड़ी ओडिया कविता को एक नूतन स्तर को नहीं जाइए से विषय में आम आलोचना करवा। विशेषकर जो छात्र छात्री मैंने SSB 2022 परीक्षा देवा चाहूँगी से किसी गुरुत्वपूर्ण टिप्स पाइबे मु आशा करुच्चे। कवि सीताकांत महापात्र संपर्क में किसी तथ्य पिला देवी तापर आम कविता आलोचना को जीवा। 17/9/1937 सीताकांत महापात्र जन्मग्रहण करते मुझे तुमको चित्रतला नैकल कोरुआ अभिव्यक्त कटक जिले में जहाँ एवं केन्द्रापड़ा जिला परिसर भितर आसुची एवं 1961-1995 मसीहा समय खंड से भारतीय प्रशासनिक सेवार वरिष्ठ अधिकारी भाव काम करवृत्त होगापरम भारत सरकार विभिन्न संस्था सीताकांत महापात्र जदि आम कृतित्व भितर को जीवा विभिन्न सम्मान एवं मर्यादा किपर से भारत में पाई तो विचार करवा से प्रथमे ओडिशा साहित्य एकेडमी पाई अष्टपदी बही पाई अष्टपदी 1967 मसीह प्रकाश पाई तुम मैंने जाच प्रथम बही दीप्ति और दीप्ति 1963 प्रकाश पाई अष्टपदी से पाइले ओडिशा साहित्य एकेडमी एवं केन्द्र साहित्य एकेडमी पाइले शब्दर आकाश पाई 1974 मसीह 1971 मसीह शब्द आकाश प्रकाश पाई 74 मसीह से केन्द्र साहित्य एकेडमी पुरस्कार पाइले एवं आउ गोटे पुरस्कार जोटा कि भारी गुरुत्वपूर्ण से समयपाई जे 1993 मसीह से ज्ञानपीठ पुरस्कार पाइले केन्द्र साहित्य एकेडमी ओडिशा साहित्य एकेडमी ज्ञानपीठ 1993 मसीह पद्मभूषण उपाधि पाइले भारत सरकार 2002 मसीह एवं पद्म विभूषण उपाधि पाइले 2011 मसीह दुटा अलग अलग जिनस पद्मभूषण पाइले प्रथम 2002 पद्म विभूषण 2011 मसीह सारा पुरस्कार पाइले 1985 मसीह जो बहर नाँ हूँ आरदृश्य आरदृश्य 1981 मसीह छपाई थी 81 मसीह बहुत 1985 मसीह सारा पुरस्कार पाइले और सब आ गए इंटरेस्टिंग कथा अच्छी जोटा कम लोक जानती आरदृश्य बही आउ गोटे जातीय स्तरीय पुरस्कार पाला जार ना हूँ महाकवि कुमारन आसन महाकवि कुमारन आसन यही पुरस्कार आरदृश्य पाइला कौ बही दुई खंड पुरस्कार दुईट पुरस्कार पाई सीताकांत महापात्र से बहुत आरदृश्य जहाँ 1981 पकड़ ता 85 सारा पुरस्कार पाई एवं कुमारन आसन जातीय पुरस्कार लाभ कर कवि सीताकांत महापात्र सामग्रिक सफलता कृतित्व या छड़ा तो से अनेक अनुष्ठान द्वारा सम्मानित होती नागरिक संवर्धना पाई भारतर विश्वर विभिन्न विश्वविद्यालय अनरे डिग्री पाई से पर्याय को जाए जो कथा निहाती जानवा आवश्यक से यही गुड़े प्रश्न गुड़िक सीताकांत महापात्र सहित जोड़ी सीताकांत महापात्र सामग्रिक कृति संपर्क में आलोचना करा मुझे गोटे छोटिया परिचय दे दूँ विथ डॉक्यूमेंटेशन पिला कैमेरा आस कवि सीताकांत महापात्र प्रथम कविता बही बाहर 1963 जदि 2014 मसीह पर्यटन बाहरी तालिका को मुझे ने समुदाय 21 खंड कविता बही बाहर एवं समग्र पिक्चर टी पे तुम मानक आगे अच्छी
यटा को जूम करके देखे पाला समग्र पिक्चर टी तुम पाखे अच्छी जे सीताकांत महापात्र द्वितीय दुप्ति 1963 रु आरंभ कर किपरि 2014 मसीहा पर्यंत 21 खंड बही कविता बही रचना कर 2014 रु 2022 मसीहा पर्यंत अनेक कविता अच्छी पुस्तकाकार बाहर योजन अच्छा किंतु जदि आम सीताकांत महापात्र देखा मुझे सचेतन भाव तीनो फेज डिस्कसन कराने ये है फेज नंबर वन ये है प्रथम फेज एक ये है द्वितीय फेज दुई अति सुंदर भाव में यह तुम खोज बुझे ये है तीन नंबर फेज नंबर तीन पिलाने बेले बेले कौन करते द्वितीय द्वितीय पर कह प्रति अक्षर में मोर पुनर्जन्म फिर कह पदचिह ना आमको सीरीयल अनुसार जीवाक पड़े गोटे कविता को बुझाक कवि की बुझाक तार चेतना को बुझाक आमको प्रथम रु शेष पर्यंत गोटे सीरीयल अर्डर भितर को आमको जी अर्डर नापर एवं प्रत्येक स्तर में कविता भिन्न सीताकांत महापात्र जो कवि कवितार जो भूमिका आम देखा मुझे प्रथम रु कही भूमिटा हूँ ओडिया बुनियादी यहाँ पे भारी इम्पोर्टाट कथा ओडिया बुनियादी एवं जो चेतना होची ये चेतनाटी होची स्थितिवादी चेतना इटि सरियलिजिम ना अतिवास्तवाद ना भारी इंटरेस्टिंग कथा गोटे गोटे कथा क्लीयर हो जाओ सीताकांत महापात्र जड़े प्रयोगवादी कवि जहाँ जदि एमती किसी ऑप्शन आसे पाने आखि बुझीदेवे जो सरियलिजिम जैक अतिवास्तवाद कौज जो थोड़ा उत्पन्न होती जौन चेतना जौनबोध यू सीताकांत भारी मार्जित संपादित मफाचुपा गांभीर्यपूर्ण अभिजात संपन्न कवि कवित एमती कथा ना एवं जो कथी हो स्थितिवादी चेतना तेणु ओडिया बुनियादी युक्त स्थितिवादी चेतना जदि आम कविता को रूप को नवा कौन हम ओडिया बुनियादी में कौन आसो पे ओडिया बुनियादी में ओडिया बुनियादी आसो गाँ आसो आसो ना आसोनी बापा आसवे नई आसव पिलादिन आसव स्कूल आसव अपा आसव जदि ओडिया बुनियादी की नवा इटे हलदी पत्र पिठापणा आसव इटे लक्ष्मी ठाकुराणी आसव इटे कठौ आसव इटे झुड़ी छाचुड़ी आम गाँव चाष खेस सब आसो ये बुनियादी कथा ना ये कथा निश्चिंत आसव जो आम स्थितिवादी चेतना को जी आधे कौन आस पे स्थितिवादी चेतना कौन कहे स्थितिवाद तो समाज विरुद्ध व्यक्ति लड़े एवं समाज जहाँ कह मानवी मुझे निजे गोटे समाज मोर गोटे निजर स्थिति अच्छी मोर इच्छा है पाप करी मोर इच्छा है सिगरेट टाणी मोर इच्छा है रास्ता बुलवि मोर इच्छा है मुझे जाड़ी रखी बुलवि मुझ खातिर कैर नहीं समाज को मुझे बचीबी मुझ समाज बोझ बोबी ना एक्जिस्टेलिजिम मूल कथाटे ये भाव उपर निर्भर करुच्ची तेणु सी स्थितिवादी चेतन कौन कै तार दरकार दुईटा जिनस स्थितिवादी चेतन गोटे हूँ क्षमता जहाँ आम स्थिति कौचु आ गोटा हूँ उपभोग ये दुईटा जिनस दरकार तेणु क्षमता उपभोग जार दरकार से कौन गोटे गाँ मनीष सी निश्चिंत गोटे नगर मनीष देख पिला नगर मनीष इटे आम कौन पाईगले ना ये कविताटा क्या लिखा हो नगर मनीष नगर मनीष युक्त नगर ये जो नगर है गोटे शिक्षित मनीष यही शिक्षित मनीष है आधुनिक मनीष ये शिक्षित है पाश्चात्य शिक्षित मनीष जे गाँ छाड़ी सर रही अतएव से यही बुनियादी से लोकटी यही बुनियादी थी गाँव में बसिक व्रत घर करूला पैसा पकईक बरगछ भले बसला अवधान पाखे पाठ पढ़ीला गोटी चाउल देता मुठी चाउल देता मेड़े खाई संक्रांति पाई में भात डालमा खाई ये सब करूला सीटी ये सहर को पलैसी सहर रोचे पाठ पढ़ी शिक्षित हो बड़ चाकरी कर क्षमता उपभोग बुड़ी रही चाहिए तेणु ये क्षमता उपभोग रोचे ता भर गोटे आसूची प्रश्न द्वंद्व आसूँ भरसेस द्वंद्व आसूँ कौन आरे मो तो या थी मो बुनियादी या मुझे से या कल से स्त्री छाड़ी आज जन प्रेम करुच्ची लुंठन करुच्ची दुर्नीति उपाय पैसा रोजगार करुच्ची बड़ हाँपी विश्वासघातकता करुच्ची दे मनीष मारूँ प्रतिशोध नौ घृणा ईर्षा अहंकार बचुच्ची ये बुनियादी विपरीत कम कर स्थितिवादी तक शिखौर निजे बचिले बापर ना निजे बचिले से बाप ना को से भूली जाऊँ बाप भाव मोर कहीं ना मुझे मो भाया बचेबी गोटे हाइब्रिड आइडेंटिटी मो गाँ परिचय नुह मु गोटे सहर मनीष मोर मोर कई बापा ना मोर कई माँ ना मुझ नुआ मनीष मोर गुड़ाए ऐश्वर्य दरकार पुंजीपति दरकार
ତେଣୁ ଯେତେବେଳେ ଗୋଟେ ସମୟରେ ସେ ଭାବୁଛି, ଯେତେବେଳେ ଉପଭୋଗ କରିସାରୁଛି, ଭାବୁଛି ଆରେ ମୁଁ ଯାହା କରିଛି କ'ଣ ସବୁ ଠିକ୍ କରିଛି। ଆମେରିକାର ମଣିଷ, ଇଂଲଣ୍ଡର ମଣିଷ, ପ୍ୟାରିସର ସହିତ ରୋମ୍ର ମଣିଷ ଭାବିବନି, ଓଡ଼ିଆ ମଣିଷଟା ଭାବୁଛି ମୁଁ ଠିକ୍ କରୁଛି। ସେତେବେଳେ ତା ଭିତରେ ଆସୁଛି ପାପବୋଧ। ଯେତେବେଳେ ପାପବୋଧ ଆସୁଛି ସେ ଛିନ୍ନମୂଳ ହୋଇଯାଉଛି। ବାପା ବୋଉ ଗାଁ ନଈଠୁ ଛିନ୍ନମୂଳ ହୋଇଗଲା। ଛିନ୍ନମୂଳ ହୋଇଗଲେ ସେ ନିଃସଙ୍ଗ ହୋଇଯିବ ଧୀରେ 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 ଧୀରେ। ଅସହାୟ ହୋଇଯିବ, ଅସହାୟତା ବୋଧ ଆସିବ, ତାପରେ କ'ଣ ମରିଯାଆନ୍ତି କି ମୃତ୍ୟୁବୋଧ ଆସିବ। ମରିବା ପୂର୍ବରୁ ଆଉ ଟିକେ ଈଶ୍ୱରଙ୍କୁ ଡାକିବ, ଟିକେ ମୋକ୍ଷ ପାଇଁ କାମନା କରିବ। ଅତଏବ ସ୍ଥିତିବାଦୀ ଯେଉଁ ଚେତନାଟି ଓଡ଼ିଆ କବିତାରେ, ଏ କବିତାର ପ୍ରୟୋଗ ହୋଇଛି ସ୍ଥିତିବାଦୀ ଚେତନା ବୋଲି ଗୋଟେ କେଉଁଠି ପ୍ରୟୋଗ ନାହିଁ। ତାର ପ୍ରୟୋଗର ଅଣୁ ହେଉଛି ଏଇଟା, ସ୍ଥିତାଣୁ କାବ୍ୟାଣୁ। ତାର କାବ୍ୟାଣୁ ହେଉଛି ପାପବୋଧ, ଛିନ୍ନମୂଳତା, ନିଃସଙ୍ଗତା ବୋଧ, ଅସହାୟତା ବୋଧ, ମୃତ୍ୟୁ ଚେତନା, ତାପରେ ମୁଖ୍ୟ ଅନୁଭବ ବା ଈଶ୍ୱର ଅନୁଭବ, ଏଇ ଏଇ ପର୍ଯ୍ୟାୟ ଦେଇକି ଯାଇଛି। ମତେ ସୀତାକାନ୍ତ କବିତାକୁ ଆମେ ଯେତେବେଳେ ଯିବା, ସବୁବେଳେ ଏ କଥା ବି, ଏ ବି ଆଉ ଏ, ବି ଆଉ ଏ, ଅତେ ଇକ୍ୱେସନ୍ଟା କ'ଣ ହେବ, ବି ପ୍ଲସ୍ ଏ ବି ମାଇନସ୍ ଏ ଇଜିକ୍ୱଲ୍ ଟୁ ଲାଇଫ୍ ଜୀବନ। ସୀତାକାନ୍ତ କବିତାରେ ସବୁବେଳେ ଦୁଇଟା କଥା ଦେଖିବାକୁ ପାଇବା, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ଏ ଆଉ ବିର ସଂଘର୍ଷ ସବୁବେଳେ ଥିବ, ଯେହେତୁ ତାଙ୍କର ଚେରଟା ମାଟିରେ ପୋତି ହେଇଛି ଚିତ୍ରତୋଳା ନଈ କୂଳରେ, ଏବଂ ସେ ଜଣେ ଭାରତୀୟ ପ୍ରଶାସନିକ ସେବାରେ ବଡ଼ ଅଫିସର ଅଧିକାରୀ, ଦେଶ ବିଦେଶ ବୁଲିଛନ୍ତି, ଜ୍ଞାନ ଗୋଟେଇଛନ୍ତି, ଇତିହାସର ଛାତ୍ର, ତେଣୁ ତାଙ୍କ ଭିତରେ ଯେଉଁ ଇଲିୟଟୀୟ ନିଃସଙ୍ଗତା ଆସିଛି ସ୍ଥିତିବାଦ, ତାକୁ କବିତା ରୂପ ଦେଇଛି। ସେଭଳି ଏହି ଦୁଇଟାର ଦ୍ୱନ୍ଦ୍ୱ ଆସିଛି। ମତେ ଯେତେବେଳେ ସୀତାକାନ୍ତ କବିତାର ପ୍ରଥମ ପର୍ଯ୍ୟାୟକୁ ଆମେ ଯିବା, ଫେଜ୍ ୱାନ୍, ସେତେବେଳେ ଦେଖିବା ଏଇ ଯେଉଁ ଛଅଟା ବହି, ଦୀପ୍ତିପଦୀ, ଦ୍ୱିତୀୟ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ରନଦୀ, ଆର ଦୃଶ୍ୟ, ଇଏ ହେଉଛି ସମ୍ପୂର୍ଣ୍ଣ ସ୍ଥିତିବାଦୀ ଚେତନାର କବିତା। ସ୍ଥିତିବାଦୀ ଚେତନା ଯାହାକୁ ମୁଁ ବି ବୋଲି କହୁଛି, ଏଇଠି ଏଇ କବିତା, ଏଇ ପ୍ରଥମ ପର୍ଯ୍ୟାୟରେ ଏଇ ଏଇ ଛଅଟା ବହି ଯା 1981 ମସିହା ପର୍ଯ୍ୟନ୍ତ। ପିଲାମାନେ ତୁମେ ଜାଣିଛ ପ୍ରୟୋଗବାଦୀ ସମୟ କବିତାର ସମୟ ହେଉଛି 1947-80-33 ବର୍ଷ। ଏଇ 33 ବର୍ଷ ଭିତରେ ଯେ 81 ପର୍ଯ୍ୟନ୍ତ ଆର ଦୃଶ୍ୟ ଏଇ 6 କବିତା ବହି ହେଉଛି। ଦିସ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୀତାକାନ୍ତ ମହାପାତ୍ରଙ୍କୁ କହିଲେ ଆମେ ଏଇଥିରୁ ଜାଣେ, ପିଲାମାନଙ୍କ ପାଇଁ ଯଦି SSB, OPSC କେଉଁଥିରେ ବି ପରୀକ୍ଷାର ପ୍ରଶ୍ନ ପଡ଼େ ବା ଯେକୌଣସି ଚାକିରି ପାଇଁ କବି ସୀତାକାନ୍ତ ମହାପାତ୍ର କୋର୍ସରେ ଅଛନ୍ତି, ତାହେଲେ କୋଶ୍ଚିନ୍ ସେଟର ସବୁବେଳେ ଏଇ 6 ବହିକି ଇମ୍ପୋର୍ଟାଣ୍ଟ ଦେବ, ମନେ ରଖିଥିବା ପିଲା, କାରଣ ସୀତାକାନ୍ତ ମହାପାତ୍ରଙ୍କ ଆଇଡେଣ୍ଟିଟି ହେଉଛି ଏଇ 6 ବହି। ଏଇ 21 ବହିରୁ ଏଇ ହେଉଛି କ୍ରିମ୍ ବହି, ଯେଉଁ ସମୟଟା ଓଡ଼ିଆ ସାହିତ୍ୟର ପ୍ରୟୋଗବାଦୀ ସମୟ। ମୋର ଭିଡ଼ିଓ, ଅନ୍ୟାନ୍ୟ ଭିଡ଼ିଓ ଅଛି, ପ୍ରୟୋଗବାଦୀ ଚେତନା ଭିଡ଼ିଓ, ବିଭିନ୍ନ ଭିଡ଼ିଓ ଅଛି, ତା ଭିତରେ ତୁମେ ଦେଖିପାରିବ। 47-80 ଏଇ ବହି ବା ଦ୍ୱିତୀୟ ଦ୍ୱିତୀୟର ପ୍ରଥମ ବହି 63 ଏବଂ 6 ବହି ଷଷ୍ଠ ବହିଟି ହେଉଛି 81 ବହି ଆର ଦୃଶ୍ୟ। ଅତେ ଦ୍ୱିତୀୟ ଦ୍ୱିତୀୟ, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ରନଦୀ, ଆର ଦୃଶ୍ୟ, ଏ ବହି ହେଉଛି ସୀତାକାନ୍ତ ମହାପାତ୍ରଙ୍କ ପରିଚୟ, ଯେଉଁ ବିର କଥା କୁହାହେଇଛି। ଅତେ କବି ଆଇଲା ଏରୁ, ଗାଁରୁ ଆସିଲା, ବଡ଼ ହେଲା, ଆଏସ୍ ଅଫିସର ହେଲା, ସହରରେ ପାଠ ପଢ଼ିଲା, ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ MA କଲେ, ସବୁ କରିଦେଲେ, ଆଏସ୍ ଅଫିସର ହେଲେ, ସେ ବି କି ପଳାଇଗଲେ ଏବଂ ବିର ଚେତନା ଗୁଡ଼ିକ ସବୁ ଆ ଭିତରେ ପ୍ରକାଶ ପାଇଲା। ତେଣୁ 1981 ମସିହା ପରେ ଓଡ଼ିଆ କବିତାର ଗୋଟେ ନୂଆ ଚେତନା ଆସୁଛି, ପରିବର୍ତ୍ତନ ଆସୁଛି, ଯାହାକୁ ଆମେ ଉତ୍ତର ଆଧୁନିକତା ବୋଲି କହୁଛେ। ପିଲାମାନେ ଏ ଉତ୍ତର ଆଧୁନିକତା ପାଶ୍ଚାତ୍ୟ ଉତ୍ତର ଆଧୁନିକତା ନୁହଁ, ଏ ଉତ୍ତର ଆଧୁନିକତା ଯେଉଁ ଗୋଟେ ବିରେ ଆମେ ଥିଲେ ପୁଣି ଏକୁ ଫେରିଯିବା। ଅତେ ବି କି ଛାଡ଼ିକିରି ଏକୁ ଯିବା, ଏବଂ ବିରୁ ଯେତେବେଳେ ଏକୁ ଯିବା, କ'ଣ ମଣିଷ ସହଜରେ ପଳେଇଯିବ କି? ଆମେ ବିରେ ଥିଲେ, ଆସିଥିଲା ଏରୁ, ଏ ବି ହେଉଛି, ଏ ହେଉଛି ଆମର ଭୂମି, ଏରୁ ଆସିଥିଲେ ଏବଂ ଆମେ ଚାଲିଗଲେ ବିକୁ, ପୁଣି ତ ବିରୁ ଏକୁ ଆସିବା, ଆମେ ଏଇଠିକି ଫେରେ ଆସିବା, ସହଜରେ ଆସିବା, ଏଠି କ'ଣ ହେବ, ବି ଭର୍ସେସ୍ ଏ, ଏଇ ଦ୍ୱନ୍ଦ୍ୱଟା ରହିବ। ଏଇ ଏଇ ଦ୍ୱନ୍ଦ୍ୱ ସରିଗଲା ପରେ ତାପରେ ଆମେ ପୁଣି A+A ଯିବା, ଆମେ ଏଠି ଯିବା, ଏଇ ଦ୍ୱନ୍ଦ୍ୱ ରହିବ। ଅତେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କବିତା ସୀତାକାନ୍ତ ମହାପାତ୍ରଙ୍କର, ସମୟର ଶେଷ ନାମ ପାଖରୁ କପଟ ପାଶା ପର୍ଯ୍ୟନ୍ତ 2000 ଯେଉଁ 1, 2, 3, 4, 5, 6, 7 ବହି ରହିଲା, ସମୟର ଶେଷ ନାମ, କାହାକୁ ପୁଛିବା କୁହ, ଚଢ଼େଇରେ ତୁକି ଜାଣୁ, ବର୍ଷା ସକାଳ, ପଦଚିହ୍ନ, ମୃତ୍ୟୁ ରହସ୍ୟ ମଧ୍ୟରେ ଯେଉଁ କପଟ ପାଶା, ଏଇ ସବୁଯାକ ବହିରେ ଏଇ A+Bର ଦ୍ୱନ୍ଦ୍ୱଟା ଅଛି। ପିଲା ବୁଝ କେତେ କ୍ଲାରିଟି, କବିତା ଭିତରକୁ ଯିବା ଦରକାର ନାହିଁ, ତୁମେ କ୍ଲିଅର ହେଇଯିବ, ପଡ଼ିଯିବ କପଟ ପାଶାର ମୁଖ୍ୟ ସ୍ୱର କ'ଣ, ଏଇଠି ଆଲୋଚନା ହେଉଛି, ଆଉ ଭିତରୁ ଯିଏ ଦରକାର ନାହିଁ। A+B, A-B, ଏଇ ଯେଉଁ ଦ୍ୱନ୍ଦ୍ୱ, ସିଏ ଚାହୁଁଛନ୍ତି ନା ମୁଁ ଏଗୁଡ଼ାକୁ ଛାଡ଼ି ବର୍ତ୍ତମାନ ଯିବି କେଉଁଠିକି, ଏଇଠିକି ଯିବି,
ଏଗୁଡ଼ାକୁ ଛାଡ଼ି ମୁଁ ଯିବି ଏଇଠିକି, ଏଇଠି କ'ଣ ସହଜ ପଳେଇଯିବ? ନିଶା ଜଣେ ଖାଉଛି, ଏକା ଦିନରେ ପ୍ରତିଜ୍ଞା କରିକି ଯାଇ ଶିବ ମନ୍ଦିରକୁ ଛାଡ଼ିଦେବ, ଆଉ ନିଶାକୁ ଖାଇବିନି, ଚିଲମ ଭାଙ୍ଗିଦେଲେ ବି ସେ ଚିଲମ ଧୂଆଁ ଶୁଙ୍ଗିବାକୁ ଚକକୁ ଯିବ। ଠିକ୍ ସେଇଭଳି ଏଇଠୁ ଇଠିକି ଯିବା ପାଇଁ ହେଲେ ଏଇ ମଝି ପର୍ଯ୍ୟାୟ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି କାବ୍ୟ ଚେତନାର ସନ୍ଧିକ୍ଷଣ। ଅତେ ଫେଜ୍ ନମ୍ବର ଟୁ, ସୀତାକାନ୍ତ ମହାପାତ୍ରଙ୍କ କବିତାର ସମୟର ଶେଷ ନାମ, କବିତା ନାଁରୁ ଦେଖ ଏ ସମୟର ଶେଷ ନା, ଏ ନାଁକୁ ମୁଁ ଛାଡ଼ିଦେବି, ମୁଁ ଏଇ ନଈ ଭିତରେ ରହିପାରିବିନି, ଆର ଦୃଶ୍ୟ ଭିତରେ ମୁଁ ଏଇଠୁ ଯିବି, ମୁକ୍ତି ପାଇଁ ଯିବି, କାହାକୁ ପଚାରିବି ଭଲ ସମୟର ଠିକଣା, କାହାକୁ ପଚାରିବି? ରେ ଚଢ଼େଇ ତୁ ଜାଣିଛୁ କିରେ, ଚଢ଼େଇ ରେ ତୁ କି ଜାଣୁ, ଚଢ଼େଇ ତୁ ଜାଣିଛୁ କିରେ ସମୟର ପରିଚୟ ଦେଇପାରିବୁ, କେଉଁଠିକି ମୁଁ ଯିବି? ନା, ଏଇ ବର୍ଷା ସକାଳେ ଆସିଲାଣି, ଆଜି ଲଘୁଚାପ ବର୍ଷା ହେଇଛି, କେତେ ସୁନ୍ଦର ଲାଗୁଛି, ସକାଳୁ ଝରକା ଖୋଲାବେଳକୁ ବର୍ଷା ହେଇଥିବ, ଆଠୁ ଅପୂର୍ବ ମୁହୂର୍ତ୍ତ ପୃଥିବୀରେ କିଛି ଅଛି କି? ବଦୁକ୍ଷରତି କି ଅପୂର୍ବ ଅମୃତମୟ ଲଗ୍ନ, ଯେଉଁଥିରେ ହାତ ମାରିବ ଅମୃତ ହେଇଯିବ ସିଏ। ତେଣୁ ଚଢ଼େଇକୁ ପଚାରୁଛି, ବର୍ଷା ସକାଳର ଠିକଣା ତୁ ଦେଇପାରିବୁ କି? ଏବଂ ଦେଖ ମାଟିରେ ଦେଖିଲାବେଳକୁ ବର୍ଷା ସକାଳ ପରେ କ'ଣ ହେଇଛି, ମାଟି ଓଦା ହେଇଛି ଏବଂ ପଦଚିହ୍ନ ପଡ଼ିଛି ମାଟିରେ। ସେ ପଦଚିହ୍ନ ପ୍ରେମିକାର ହେଇପାରେ, ଅପାର ହେଇପାରେ, ଗାଁ ଅବଧାନଙ୍କର ହେଇପାରେ, ଆଈର ହେଇପାରେ, ଜେଜର ହେଇପାରେ, ବୋଉର ହେଇପାରେ, ଧାନ ଚାଷୀର ହେଇପାରେ, ଚଢ଼େଇର ପଦଚିହ୍ନ ହେଇପାରେ। ମାଟି ଓଦା ନହେଲେ ପଦଚିହ୍ନ କେଉଁଠି ପଡ଼ିବ? ଆଖି ଯଦି ଛଳ ଛଳ ନ ହେବ ସେ ଆଖିର ମୂଲ୍ୟ କିଛି ନାହିଁ ପିଲାମାନେ। ତେଣୁ ଏଠି ବର୍ଷା ସକାଳରେ ପଦଚିହ୍ନ ପଡ଼ୁଛି ଏବଂ ପଦଚିହ୍ନ ପଡ଼ିଲା ପରେ ଯେଉଁ କବି ଏଠି ମୃତ୍ୟୁ ଚେତନାରେ ଘାଣ୍ଟି ହେଉଥିଲା, ମରିଯିବି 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 ମୃତ୍ୟୁ ଚେତନାରେ ଏଠି ଘାଣ୍ଟି ହେଉଥିଲା ଯେଉଁ କବି, ଏବଂ ସିଏ ଏଠି ସ୍ୱୀକାର କରୁଛି ନା, ମୃତ୍ୟୁର ଅସୀମ ଧୈର୍ଯ୍ୟ, ମୃତ୍ୟୁରେ ଆଉ ଗୋଟେ ଜୀବନ ଅଛି, ଆତ୍ମହତ୍ୟା କରିବା କବିତାର ଉଦ୍ଦେଶ୍ୟ ନୁହଁ, ଜୀବନର ଶେଷ ହୋଇନାହିଁ, ଭାଙ୍ଗିଯାଇଥିବା ଗଛ ପୁଣି କଅଁଳେ, ତେଣୁ ମୃତ୍ୟୁର ଅସୀମ ଧୈର୍ଯ୍ୟ ଅଛି, ମୃତ୍ୟୁ ଆଉ ଥରେ ଅପେକ୍ଷା କରିବାକୁ ପଡ଼ିବ, ସବୁ ରାତିର ଗୋଟିଏ ସକାଳ ଅଛି। ଏଇ ଯେଉଁ ପଜିଟିଭିଟି, ଏଠି କବିତା ଥିଲା ମାଇନସ୍ରେ, ଏଠି ମାଇନସ୍ରୁ ପ୍ଲସ୍ ଆଡ଼କୁ ଯାଉଛି ପିଲା, ଲକ୍ଷ୍ୟ କରେ, ଏଠି ମାଇନସ୍ରୁ ପ୍ଲସ୍ ଆଡ଼କୁ ଯାଉଛି, ଏଠି କେବଳ ପ୍ଲସ୍ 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 ଏଇ କବିତା ଗୁଡ଼ା ସବୁ। ଏଇ ଚମତ୍କାର ଭାବରେ ସୀତାଙ୍କର କବିତା ଏ ବି ସି ଏମିତି ରୂପାନ୍ତରିତ ହେଉଛି। ତେଣୁ ଏଠି ମୃତ୍ୟୁର ଅସୀମ ଧୈର୍ଯ୍ୟକୁ ଆସିଲେ ଏବଂ ଜୀବନ ସାରା ସେ ଯେଉଁ କପଟ ପାଶା ଖେଳୁଥିଲେ, ଏ କପଟ ପାଶାରୁ ମୁକ୍ତି କରିବା ପାଇଁ ପ୍ରଦକ୍ଷିଣ ଆରମ୍ଭ କରିଦେଲେ, ବେଢ଼ା ବୁଲା ଆରମ୍ଭ ହେଇଗଲା, ପ୍ରଦକ୍ଷିଣ ବୁଲିବା ଆରମ୍ଭ ହେଇଗଲା, ମନ୍ଦିର କହିଲେ ଦିଅ ଦର୍ଶନ କରିବା, ମନ୍ଦିର ଚାରିକର ଟିକେ ବୁଲିବେନି, ଏ ବ୍ରହ୍ମଦେବ ମହାଦେବଙ୍କର ପ୍ରଦକ୍ଷିଣ ନୁହେଁ, ଏ ସୀତାକାନ୍ତ ମହାପାତ୍ର ପ୍ରଦକ୍ଷିଣ ଏଠୁ ଆରମ୍ଭ ହେଇଗଲା ତିନି ନମ୍ବର ପର୍ଯ୍ୟାୟ। ଅତେ ସୀତାକାନ୍ତ ମହାପାତ୍ର ଫେଜ୍ ଥ୍ରୀକି ଯାଉଛନ୍ତି। ଦେଖ କବିତାର ଶୀର୍ଷକୃତ ତୁମେ ବୁଝିପାରିବ କେଉଁ ଲୋକଙ୍କୁ ନେଇ କବିତା ଲେଖା ହେଉଛି, ସାରା ଜୀବନ ଲୋକଟା, ସାରା ଜୀବନ ଲୋକଟା ବସିଛି ତା କଥା କେବେ କବିତାରେ କୁହାଯାଉନଥିଲା, ଏଠି ଅଷ୍ଟପତିରେ କୁହାଯାଉଥିଲା, ଜାରା ସବରର କଥା, ଏଠି ମୃତ୍ୟୁ ନାଚର କଥା କୁହାଯାଉଥିଲା, ରକ୍ତ ନଦୀ ସନ୍ତରଣର କଥା କୁହାଯାଉଥିଲା, ଏଠି ସୋଲେନର କଥା କୁହାଯାଉଥିଲା, କିନ୍ତୁ ଏଠି କୁହାଯାଉଛି ସାରା ଜୀବନ ଲୋକଟା, ପୁଣି କବିତାକୁ ଫେରିଯାଉଛି ଦେଶ ଭାରତବର୍ଷ, କୁନି ଚଢ଼େଇ ଭିନ୍ନ ଆକାଶ, କବିତାକୁ ଚଢ଼େଇ ଉଡ଼ିଲେଣି ସୀତାକାନ୍ତ ମହାପାତ୍ର କବିତାରେ, ଯେଉଁଠି ମଲା ଚଢ଼େଇର କଥା ଏଠି କୁହାହେଉଥିଲା ଶବ୍ଦର ଆକାଶରେ ଅଷ୍ଟପଦୀରେ, ସବୁ ମାଟି ପୋଡ଼ି ନିଆଁ ଲାଗିଯାଉଛି, ସବୁଠି ମନ ଇନ୍ଦ୍ରିୟ ପୋଡ଼ିଯାଉଛି, ଏଠି କୁନି ଚଢ଼େଇର ଡେଣାରେ ଭିନ୍ନ ଆକାଶ ଦିଶିଲାଣି, ଏଠି ହାତ ପାପୁଲିରେ ଇନ୍ଦ୍ରଧନୁ, କେତେ ରୋମାଣ୍ଟିକ ଦେଖ ପିଲା, କେତେ ଟଚି ଟଚି ହେଇଯାଉଛି ସୀତାକାନ୍ତ ମହାପାତ୍ର। ଯେଉଁ ସୀତାକାନ୍ତ ମହାପାତ୍ର ସୋଲେନ କଥା କହୁଥିଲେ, ଯେଉଁ ସୀତାକାନ୍ତ ମହାପାତ୍ର ସମୁଦ୍ର କଥା କହୁଥିଲେ, କେତେ ଭୟଙ୍କର କବିତା ସମୁଦ୍ର, ବୁଝି ହେବନି ପ୍ରୟୋଗବାଦୀ କବିତା, ଦାନ୍ତ ଭାଙ୍ଗିଯିବ ବୁଝିଲା ବେଳକୁ, ସେଇ ସୀତାକାନ୍ତ ମହାପାତ୍ର କହିଲେଣି ହାତ ପାପୁଲିରେ ଇନ୍ଦ୍ରଧନୁ। ଏ ନିଜକୁ ବୁଝ କେଡ଼େ ପଜିଟିଭିଟି କବିତାରେ। ଅସଫଳ ଆରୋପ, ତମ ଆରୋପ ମୋ ଉପରେ କେବେ ସଫଳ ହୋଇପାରିବନି, ତମେ ମୋତେ ଯାହା ବି ଗାଳି କର ଆରୋପ କର, ଏଗୁଡ଼ା ସବୁ ଅସଫଳ, ତମେ ମୋତେ କେତେ ଜାଣ, ତମେ ମୋ ଭିତରର ବ୍ୟକ୍ତିତ୍ୱକୁ କେତେ ଜାଣ, ମୋ ଭିତରେ ଯେଉଁ ଶକ୍ତି ଅଛି, ଆଉ କେବେ ଆସ, ଆଜି ନୁହଁ, ମୁଁ ଚଢ଼େଇର ଗୀତ ଶୁଣୁଛି, ମୁଁ ଭାରତବର୍ଷର ଚିନ୍ତାରେ ମଗ୍ନ ଅଛି, ମୁଁ ସେ ଲୋକର କଥା ଭାବି ଲୁହ ଝାରୁଛି, ତମେ ଏବେ ଆସନି, ଆଉ କେବେ ଆସ, ଏବଂ ପ୍ରତି ଅକ୍ଷରରେ ମୋର ପୁନର୍ଜନ୍ମ ହେଉଛି, ମୁଁ ଯେତେ ଅକ୍ଷର ଲେଖୁଛି ସେତେ ନିଜକୁ ନୂଆ ନୂଆ ରିଡିସ୍କଭର କରୁଛି। ଦେଖ ଗୋଟେ ପିଲା, ଗୋଟେ ଯେଉଁମାନେ କବିତା ବୁଝିପାରନ୍ତିନି କହନ୍ତି କବିତା ଦୁର୍ବୋଧ୍ୟ ଆମ ମୁଣ୍ଡରେ ପଶନ୍ତି, ଗୋଟେ ସାଧାରଣ ଲଜିକ୍ରେ ଯାଆନ୍ତୁ, ଗୋଟେ ସିଷ୍ଟମେଟିକ୍ ତମେ ଆନାଲିସିସ୍ କରିଦେଲା ପରେ କେତେ ସହଜ ହେଇଯାଉଛି, ପୁରା ମ୍ୟାଥମେଟିକ୍ସ କବିତା ପୁରା ଗଣିତ, ଏଠି କେତେ ସୁନ୍ଦର ଭାବରେ ବୁଝିଦେଇପାରିବା। ଯେଉଁ କବି ଏଠି ସବୁ ନିଆଁ ଧୂଆଁ ପୋଡ଼ାର କଥା କହୁଥିଲା, ଏଠି କିଛି ଭଲ କଥା ନାହିଁ,
ଏବଂ ଏଇଠୁ ସେ ଚେଷ୍ଟା କଲା ଭଲ ଆଡ଼କୁ ଯିବା ପାଇଁ ଏବଂ ଏଠି ଦ୍ୱନ୍ଦ୍ୱ ଭିତରେ ରହିଲା କପଟ ପାଶା ପର୍ଯ୍ୟନ୍ତ ଏବଂ ତାପରେ ଗଙ୍ଗା ସ୍ନାନ କରି ଧୋଇ ଧୋଇକରି କ'ଣ ସେ ନ ଦେଖୁଛି ଏଠି ସାଧାରଣ ଲୋକ ଏଠି ଭାରତ ଏଠି ଚଢ଼େଇ ଏଠି ହାତ ପାପୁଲିରେ ଇନ୍ଦ୍ରଧନୁ ଇଏ ତୁମ ଆରୋପ ସବୁ ମିଛ ଆଉ କେବେ ଆସ ପ୍ରତି ଅକ୍ଷର ପ୍ରତିଟି ଅକ୍ଷର ମୁଁ ଆଉ ଥରେ ଜନ୍ମ ହେଉଛି ମୁଁ ଯାହା ଏଠି କରିଥିଲି ନା ମୁଁ ନୁହଁ ମୁଁ ହେଉଛି ଆଉ ଥରେ ଅତେ ତୁମେ ଏବେ ବୁଝ ସୀତାକାନ୍ତ ମହାପାତ୍ରଙ୍କର ଯେଉଁ ଏକୋଇଶଟା କବିତାର ମୁଁ ଏକ୍ଜାମ୍ପଲ୍ ତୁମକୁ ଦେଲି କେଉଁ ପର୍ଯ୍ୟାୟରେ କହି ସୀତାକାନ୍ତ ମହାପାତ୍ର ଷ୍ଟ୍ରଙ୍ଗ ରୂପରେ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଏ କବିତା ଗୁଡ଼ିକ ସବୁ ହେଉଛି ଏ ପର୍ଯ୍ୟାୟର କବିତା କିନ୍ତୁ ଆମ ସାହିତ୍ୟ ଦୁର୍ଭାଗ୍ୟ ହେଲା ସୀତାକାନ୍ତ ମହାପାତ୍ରଙ୍କର ଏହି କବିତା ଗୁଡ଼ିକ ବେଶୀ ଆଲୋଚନା ହେଇଛି ଏହି କବିତା ଉପରେ କ୍ରିଟିସିଜିମ୍ ବହି ମିଳୁଛି ଏହି କବିତାରେ ତାଙ୍କୁ ପ୍ରତିଷ୍ଠା ମିଳିଛି ପୁରସ୍କାର ମିଳିଛି ଏ କବିତା ବେଳକୁ ସେ ବୁଢ଼ା ହେଇଗଲାଣି ଏ କବିତାର ଆଲୋଚକ ଆଉ ଓଡ଼ିଶାରେ ନାହାନ୍ତି ତେଣୁ ଯେତେବେଳେ ଜଣେ କ୍ୱେଶ୍ଚିନ୍ କରିବ କେଉଁଥିରୁ କରିବ ସିଏ ତ ଏ ବହି ପଢ଼ିନଥିବ ବହି ନଥିବ ତା ପାଖରେ ଇଏ ଖାଲି ନାଁ ଜାଣିଥିବ ମୁଁ ସେଥିପାଇଁ ଜଣେଇବାକୁ କହିଲି କାଳେ କାଳେ କିଏ ବଦମେସ କରିବ ମୁଁ ଜଣେଇବାକୁ କହିଲି ପ୍ରଦକ୍ଷିଣରେ 22ଟା କବିତା ଅଛି ସାରା ଜୀବନ ଲୋକଟାରେ 54ଟା ତାପରେ 9ଟା ତାପରେ 53, 56, 37, 51, 75ଟା କବିତା ଅଛି ପ୍ରତି ଅକ୍ଷର ପୁନର୍ଜନ୍ମ ଏତିକି ଜାଣିଥା କିଛି ନ ଜାଣିବା ପାଇଁ ଏତିକି ଜାଣିଥା ଏବଂ ଆ ବିଷୟରେ ଆମେ ବିଶେଷ ଚର୍ଚ୍ଚା କରିବା ନାହିଁ ଯଦି ଚର୍ଚ୍ଚା କରିବା ଏଇ ପର୍ଯ୍ୟାୟରେ କରିବା ମୁଁ ବର୍ତ୍ତମାନ ତୁମକୁ ଦ୍ୱିତୀୟ ଦ୍ୱିତୀୟ ପାଖରୁ ଆରଦୃଶ୍ୟ ପର୍ଯ୍ୟନ୍ତ ଏ ଫେଜ୍ର ସାମାନ୍ୟ ସୂଚନା ଏଇ ପର୍ଯ୍ୟାୟରେ ପ୍ରଦାନ କରିବାକୁ ଯାଉଛି ସୀତାକାନ୍ତ ମହାପାତ୍ରଙ୍କ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ଏ ବିଲି ଆମେ କହିଥିଲେ ବ୍ଲାକ୍ବୋର୍ଡ଼ରେ ମେନ୍ସନ୍ ହେଇଛି ମୁଁ ବର୍ତ୍ତମାନ ସେଇ ବହି ଗୁଡ଼ାକୁ ଆଲୋଚନା କରିବି ଯେଉଁଟା ପ୍ରୟୋଗବାଦୀ କବିତା ଖଣ୍ଡର ଅତେ ଦ୍ୱିତୀୟ ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ଯିବି 63 ମସିହା ଆଉ ତାପରେ 67 ଅଷ୍ଟପଦୀପାକ ସେ ଯେଉଁ ତା'ର ସିଷ୍ଟମ୍ ଅଛି ମୁଁ ବି ଶୋ କରିଦେବି ଡେସ୍କ ବୋର୍ଡ଼ରେ ତୁମମାନଙ୍କ ପାଇଁ ଏ ହେଉଛି ଦ୍ୱିତୀୟ ଦ୍ୱିତୀୟ ଏଇ କବିତା ବହି ଟିକେ ପିଲାମାନେ ଦେଖ ଯାହା ପ୍ରଥମେ ବାହାରିଥିଲା 1963 ମସିହାରେ ଆ ପୂର୍ବ ବର୍ଷ ବାହାରିଥିଲା ରମାକାନ୍ତ ରଥଙ୍କର କେତେ ଦିନର 1962 ମସିହାରେ ଏବଂ ସେହି ବର୍ଷ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି ଘଟିଲା ସଚି ରାଉତରାୟଙ୍କର କବିତା 1962 ଅତେ ସଚି ରାଉତରାୟଙ୍କର କବିତା 1962 ରମାକାନ୍ତ ରଥଙ୍କର କେତେ ଦିନର 1962 ଏବଂ ଲାଗି ଲାଗି ବାହାରି ପିଲା ସୀତାକାନ୍ତ ମହାପାତ୍ର ଦ୍ୱିତୀୟ ଦ୍ୱିତୀୟ 1963 ଅତେ 1962-63 ଓଡ଼ିଆ କବିତାର ଗୋଟେ ଭୟଙ୍କର ସମୟ ଯେଉଁ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କବିତା ବହି ପ୍ରକାଶ ପାଉଛି ତା ପୂର୍ବକୁ ଫେରିବା 1955ରେ ବାହାରିଥିଲା ନୂତନ କବିତା ଗୁରୁମହାନ୍ତି ଭାନୁଜୀରାଙ୍କର ଆଉ ଟିକେ ପୂର୍ବକୁ ଫେରିବା 1947ରେ ସଚି ରାଉତରାୟଙ୍କର ପାଣ୍ଡୁଲିପି ବାହାରିଥିଲା ଅତେ ପାଣ୍ଡୁଲିପି 47, 55, 61 ଏଇ ଏଇ ସମୟ ଖଣ୍ଡଟା ହେଉଛି ଓଡ଼ିଆ କବିତା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ମୁଁ ଯେହେତୁ ସୀତାକାନ୍ତଙ୍କୁ ପଢ଼ାଉଛି ସୀତାକାନ୍ତଙ୍କର ଦ୍ୱିତୀୟ ଦ୍ୱିତୀୟ ପାଖରେ ମୁଁ ଆସି ପହଞ୍ଚୁଛି ଏ ବହିଟି ଏ ବହିର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଅନେକ ସର୍ଟ ଟାଇପ୍ ପଢ଼ିପାରିବ SSB ପରୀକ୍ଷା ପାଇଁ ବା ଲଙ୍ଗ୍ ଟାଇପ୍ ଯେଉଁମାନେ ଲେଖିବେ OS ଓଡ଼ିଆ ରଖିକରି ଏକ୍ଜାମ୍ ପାଇଁ ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଏ ବହିରେ ସମୁଦାୟ 47-47 କବିତା ଅଛି ଏବଂ ପ୍ରାରମ୍ଭିକ କବିତା ହେଉଛି ଅଶ୍ରୁ ଅସ୍ୱାଦ ଏବଂ ଶେଷ କବିତା ହେଉଛି ବୁଢ଼ୀମା ଅଶ୍ରୁ ଅସ୍ୱାଦ ଗୋଟେ ଇମ୍ପୋର୍ଟାଣ୍ଟ କବିତା ଏଇଥିପାଇଁ ଇମ୍ପୋର୍ଟାଣ୍ଟ କବିତା ଯେ ଏ କବିତାରେ ଗୋଟେ କୋଟେସନ୍ ଦେଇଛନ୍ତି ସୀତାକାନ୍ତ ମହାପାତ୍ର କବିତା ସମ୍ପର୍କରେ ଏବଂ ସେ କଥାରେ ଆଜ୍ଞାଙ୍କ ଆମେ ସମସ୍ତେ କହୁ ଏବଂ ପରୀକ୍ଷାରେ ଗୋଟେ କୋଟେବୁଲ୍ ଲାଇନ୍ ପଳେଇ କହେ ଏଇଟା କେଉଁ କବିଙ୍କର ବା ଏ କେଉଁ କବିତାରୁ ଆସିଅଛି ସେଇଟା ଗୋଟେ ଭାରି ପ୍ରସିଦ୍ଧ ଲାଇନ୍ ପଡ଼େ ଏମିତି କେଉଁଠି କେଉଁଠି ପଡ଼ିଗଲେ କେହି କହିପାରିବେନି ସେ ଲାଇନ୍ଟି ହେଉଛି ପିଲାଇ କ'ଣ ହେ ମୋର କବିତା ତମେ ନୁହଁ କାଶ୍ମୀର ଡାଲ ହ୍ରଦ ପପଲାର ପାଇନି ଜଙ୍ଗଲ ଉଟି ଅବା ଦୂର ନୈନିତାଲ ତମେ ଗୋଟିଏ ପରିଚିତ ଓ ଆଶ୍ଚର୍ଯ୍ୟ ଗାଉଁଲି ସକାଳ ହାଇଦର ବିଡ଼ିପି ଓ ଗୁଡ଼ାକୁ ଘଷି ମଧୁବୋଇ କୁଷାଡରାଓ ହାଡ଼ି ବିଶ୍ୱାଳ ତମେ କିଞ୍ଚିତ ସ୍ୱପ୍ନ ଟିକିଏ ସ୍ୱାଦ ଟୋପାଇ ଅଶ୍ରୁ ଚେନ୍ନାଇ ଆହ୍ଲାଦ ଆ ଭିତରୁ ଏନି ୱାନ୍ ଲାଇନ୍ ପଡ଼ିକିରି କହିବ ଏ କବିତା କେଉଁଥିରୁ ଆସି ଏ ହେଉଛି ଅଶ୍ରୁ ଅସ୍ୱାଦ ବହିର ନାଁ ହେଉଛି ଦ୍ୱିତୀୟ ଦ୍ୱିତୀୟ କବି ହେଲେ ସୀତାକାନ୍ତ ମହାପାତ୍ର ତେଣୁ ସୀତାକାନ୍ତ ମହା ପାଇଁ କବିତା କ'ଣ ତମେ କାଶ୍ମୀର ଡାଲ ହ୍ରଦ ନୁହଁ ପପଲର ପାଇନ ଜଙ୍ଗଲ ଭଳିଆ ରୋମାଣ୍ଟିକ୍ ନୁହଁ ମୋ ପାଇଁ କୁଷାଡୋରା ରଘୁବୋଇ ହାଇଦର ବିଡ଼ିପି ଥିବା ଏ ଗୋଟିଏ ଅନୁଭୂତି ଏ କଥା କବି କହିବା ପାଇଁ ଚାହୁଁଛନ୍ତି ଏ କବିତାରେ ତେଣୁ ଦ୍ୱିତୀୟ ଦ୍ୱିତୀୟ ପ୍ରଥମ କବିତାରେ ସେ ଅତି ସୁନ୍ଦର ଭାବରେ ନିଜର କାବ୍ୟିକ ଇସ୍ତାହାର ପ୍ରକାଶ କରିଛନ୍ତି କିନ୍ତୁ ପରବର୍ତ୍ତୀ ଯେଉଁ କବିତା ଗୁଡ଼ିକ ହେଉଛି ବସ୍ର ଦର୍ପଣରେ ସୂର୍ଯ୍ୟାସ୍ତ ଆଲବମ୍ ଆଖି ନଈପଠା ଟ୍ରାଜେଡ଼ି ସହରରେ ଗ୍ରୀଷ୍ମ ଏଇସବୁ କଥା ଆଫ୍ରିକା ଏଇସବୁ କବିତାରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତିବାଦୀ ଚେତନାର ପ୍ରୟୋଗ ଘଟେ ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ ସେହି କଥା ଆସୁଛି ଅତେ ସୀତାକାନ୍ତ ଗାଁରୁ ଆସିଥିଲେ ଚେର ଥିଲା ଗାଁରେ ସେଇ ଲାଗି କବିତା ତାଙ୍କ ହାଇଦର ବିଡ଼ି ଗୁଡ଼ାକୁ ମଧୁବୋଇ କୁଷା ଡୋରାର କଥା କହିଲେ
କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତିବାଦୀ ଚେତନା ବିଶେଷ କରି ଇଲିଅଟ୍ଙ୍କ ୱେଷ୍ଟଲ୍ୟାଣ୍ଡ ଓଡେନ୍ କବି ଗ୍ରୁପ୍ଙ୍କ ଦ୍ୱାରା ସେ ପ୍ରଭାବିତ ହୋଇକରି ନୂଆ କଥାଟି କହୁଛନ୍ତି। ଆଚ୍ଛା, ଏ କଥାଟି ମୁଁ କହିଲି ଏବଂ ଆ ଧିଅରେ ଆଉ ଗୋଟିଏ କଥା ଅଛି। ଦେଖିବ ପିଲାମାନେ, ତୁମେ ଅଶ୍ରୁ ସ୍ୱାଦ ଦେଖ, ଯେଉଁ କବିତା ନାଁ ଲେଖାଯିବ ଅଶ୍ରୁ ସ୍ୱାଦ, ଇଏ ଏକମାତ୍ର ବହି ଯେଉଁଠି ଗୋଟେ ବ୍ରାକେଟ୍ରେ ଆନାଲିସିସ୍ କରାଯାଇଛି ସୂଚୀପତ୍ରରେ। ଅଶ୍ରୁ ସ୍ୱାଦ ପାଇଁ ଲେଖା ହେଇଛି ବ୍ରାକେଟ୍ରେ, ତୁମେ ଗର୍ଜମାନ ଫେନୋଦଗୋରି, ବସ୍ର ଦର୍ପଣରେ ସୂର୍ଯ୍ୟାସ୍ତ ଲେଖା ହେଇଛି, ଡାହୁଲିଆର ପିତାଗ୍ନି ପାଖୁଡ଼ା ଝରେ, ଆଲବମ୍ରେ ବୈଶାଖୀର ମଧ୍ୟ ଦିନ, ଇଏ ସବୁ କବିତାର ଲାଇନ୍, ଏ ଲାଇନ୍ ଗୁଡ଼ିକ ସବୁ କବିତାରେ ଅଛି ଏବଂ ତାକୁ ସେ ବ୍ରାକେଟେଡ଼୍ କରିଛି। ଇଏ ମଧ୍ୟ ଗୋଟେ ପ୍ରୟୋଗ ସୂଚୀପତ୍ରରେ କବିତାର ଗୋଟେ କ୍ରିମ୍ ଲାଇନ୍, ଯାହାକୁ ଆଜି ହାସ୍ଟ୍ୟାଗ୍ ବୋଲି ଆମେ କହୁଛେ, ତାକୁ ଆଣିକରି ପ୍ରୟୋଗ କରାଯାଇଛି। ଏଭଳିଆ କବି ହେଲେ ସୀତାକାନ୍ତ ମହାପାତ୍ର, ଇଏ ପ୍ରଥମ କବିତା ବହିରେ ଇଏ ଗୋଟେ ନୂଆ କଥା କରିଛନ୍ତି। ଯେଉଁ କଥା କେତେ ଦିନର ନାହିଁ, ଯେଉଁ କଥା କବିତା 1962ରେ ନାହିଁ, ନିଜର ଗୋଟେ ନୂତନତା ଦେଖାଇବା ପାଇଁ ସୂଚୀପତ୍ର ବିରଳ ବ୍ୟତିକ୍ରମ। ତେଣୁ ଏଥିରେ ସୁନ୍ଦର ଭାବରେ ଅନେକ କବିତା ଅଛି, ସବୁ କବିତା ମୁଁ ଚର୍ଚ୍ଚା କରିବି ନାହିଁ ଏବଂ ଯେଉଁ କଥା ମୁଁ କହିବାକୁ ଚାହୁଁଛି ସେ କଥାଟି ହେଉଛି, ଯେଉଁଟା ଏ କାଟଗୋରୀରେ ଆମେ ହେଲା ଆଲୋଚନା କଲେ ବୁନିଆଦୀର ଯେଉଁ ଯେଉଁ କଥା, ଏରୁ ବି କି ଆସିଲା ବେଳେ ଯେଉଁ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି ସେ ସବୁ ପର୍ଯ୍ୟାୟ କଥା ଏଥିରେ ଅଛି। କିନ୍ତୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଏରୁ ବି କି ଆସିଲେ, ଗାଁରୁ ସହରକୁ ଆସୁଛନ୍ତି, ପରମ୍ପରାରୁ ଆଧୁନିକତାକୁ ଆସୁଛନ୍ତି, ସେଇ ଦ୍ୱନ୍ଦ୍ୱଟି କବିତା ଭିତରେ ଅଛି। କିନ୍ତୁ ଆଦରେ 75 ଭାଗ କବିତା ହେଉଛି ସ୍ଥିତିବାଦୀ ଚେତନା ବା ପ୍ରୟୋଗବାଦୀର କବିତା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅଷ୍ଟପଦୀକି ଯାଉଛନ୍ତି, ଏ ବହିଟି ହେଉଛି ଅଷ୍ଟପଦୀ, ସେଥିରେ ଏ କୁଆଡ଼େ ବୁଡ଼ିଗଲା, ଏ ଜଳିପୋଡ଼ି ପାଉଁଶ ହେଇଗଲା, କେବଳ ବି ବି ଆଉ ବି, ଏଥିରେ ଆଉ କିଛି ନାହିଁ। ଏଥିରେ ନିଆଁ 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 ନିର୍ମାଣର ଚିହ୍ନ ବର୍ଣ୍ଣ ନାହିଁ, ପୋଡ଼ା ମାଟି ଧୂଆଁ ଗନ୍ଧ ପଚାଶ ଶବ ସବୁଠି ନିଆଁ ଜଳୁଛି, ଆକାଶ ମାଟି ପାଣି ଜଳିଯାଏ ମନ ଓ ଇନ୍ଦ୍ରିୟ ସବୁ। ପ୍ରସଙ୍ଗ ହେଉଛି ଆର ନାଁ ଦେଲେ ସେ ଅଷ୍ଟପଦୀ, ଅଷ୍ଟପଦୀ କାହିଁ ଦେଲେ, 8ଟା ପଦ ନୁହେଁ, 8ଟି କବିତା, 8ଟି କବିତାର ସମାରୋହ ହେଇଥିବାରୁ ଆ ନାଁ ହେଉଛି ଅଷ୍ଟପଦୀ, ଯାହା 1967ରେ ପ୍ରକାଶ ପାଇଲା। ଏବଂ ଆଦର ଯେଉଁ କବିତା ଗୁଡ଼ିକ ଅଛି ତା ନାଁ ମୁଁ ତୁମ ପିଲାମାନେ କହିଦେଉଛି, ବେଳେବେଳେ ପଡ଼ିଯାଇପାରେ କାରଣ ଏଇଟା ଭାରି ଇମ୍ପୋର୍ଟାଣ୍ଟ ବୁକ୍ସ। ଏବଂ ତୁମକୁ କହିଛି ଅଷ୍ଟପଦୀ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛି, ଆହୁରି ତା'ର ଗୁରୁତ୍ୱ ପଡ଼ିଯାଉଛି। ପ୍ରଥମ କବିତା ହେଉଛି ମୃତ୍ୟୁନାଛ, ଦ୍ୱିତୀୟ କବିତା ସ୍ତନନ୍ଦୟର ଉପକଥା, ତୃତୀୟ କବିତା ମାଟି ଓ ମଣିଷ, ଚତୁର୍ଥ କବିତା ତ୍ରିଶଙ୍କୁର ମଧ୍ୟ ସ୍ୱର୍ଗ, ପଞ୍ଚମ କବିତା ମରୁପଥର ସ୍ୱରଲିପି, ଷଷ୍ଠ କବିତା ରକ୍ତ ନଦୀ ସନ୍ତରଣ ପରେ, ସପ୍ତମ କବିତା କୁବୁଜା ପାଇଁ ଗୋଟିଏ ସଙ୍ଗୀତ, ଅଷ୍ଟମ କବିତା ହେଉଛି ସୋଲେନ୍। ଏ ହେଉଛି କବିତା, ଏ 8ଟି କବିତା ଅଛି। ଆ ଦେହରେ ଦେଖ ପିଲାମାନେ, ତ୍ରିଶଙ୍କୁ ଗୋଟେ ଚରିତ୍ର, ଗୋଟେ ମିଥ୍ ବୋଲି ତାକୁ ନେଇଛନ୍ତି ତ୍ରିଶଙ୍କୁ। ତ୍ରିଶଙ୍କୁ ନା ମାଟିରେ ରହିପାରିଲା ନା ସ୍ୱର୍ଗରେ ରହିପାରିଲା, ମଧ୍ୟ ସ୍ୱର୍ଗରେ ରହିଲା। ମଣିଷ ସବୁବେଳେ ଦ୍ୱନ୍ଦ୍ୱ ଭିତରେ ରହିଛି, ଟୁ ବି ନଟ୍ ଟୁ ବି, ହାଭ୍ ହାଭ୍ ନଟ୍, ଯିବି ଯିବିନି, କରିବି କରିବିନି, ପାପ କରିବାକୁ ପ୍ରଚୁର ଇଚ୍ଛା ଆଣେ, କାନ୍ଧରେ ପଇତା ପଡ଼ିଛି, ଯିବାକୁ ଭାରି ମନ କିନ୍ତୁ ଗୋଡ଼ରେ ପାଉଁଜ ଲାଗିଛି, ଝୁମଝୁମ ହେଉଛି, ଗଲେ ସମସ୍ତେ ଜାଣିଦେବେ ମୁଁ କେମିତି ଯିବି। ଏସବୁ ଗୋଟେ ଇଏ ଗୋଟେ ମାନସିକତାର ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ଲଣ୍ଡନ ସହରରେ ନାହିଁ କି ଆମେରିକାରେ ନାହିଁ, ଏ ଲଣ୍ଡନ ଯେହେତୁ ଆମେ ଓଡ଼ିଆ ଲୋକ ଏଇ ଦ୍ୱନ୍ଦ୍ୱ ଭିତରେ ଅଛି। ତେଣୁ ଆମେ ସମସ୍ତେ ତ୍ରିଶଙ୍କୁ, ନା ଆମେ ପାପରେ ଅଛେ ନା ପୁଣ୍ୟରେ ଅଛେ, ଆମେ ଗୋଟେ ପ୍ରିୟ ପାପ କରିଦେଉଛେ ଚଳିଯିବ, ପୁଣି ପୁଣ୍ୟ କରିକି ତାକୁ ଧୋଇବାକୁ ଚେଷ୍ଟା କରୁଛେ। ମଣିଷ ପାପ ପୁଣ୍ୟର ବ୍ରାକେଟ୍ ଭିତରେ ବନ୍ଦୀ, ପ୍ରତିଟି ମଣିଷ, ଆଧୁନିକ ମଣିଷ ଗୋଟେ ହିପ୍ହପ୍ ମଣିଷ ଏବଂ ସେ ପାପ ପୁଣ୍ୟର ବ୍ରାକେଟ୍ରେ ବନ୍ଦୀ, ଏଇ କଥା କହିବାକୁ ସେ ଚାହୁଁଛନ୍ତି ତ୍ରିଶଙ୍କୁର ମଧ୍ୟ ସ୍ୱର୍ଗରେ। ସେହିପରି ଆଉ ଗୋଟେ ଚରିତ୍ର ଅଛି ରକ୍ତ ନଦୀ ସନ୍ତରଣ ପରେ, କିଏ ହେଇଥିବ ସେ ଚରିତ୍ର ନିଶ୍ଚିନ୍ତ ଦୁର୍ଯ୍ୟୋଧନ। ଏବଂ ରକ୍ତ ନଦୀ ପହଁରୁଛି, ଆମେ ସମସ୍ତେ ପିଲା ରକ୍ତ ନଦୀ ପହଁରୁନା କି, ଆମ ଭିତରେ କ'ଣ ଦୟାର ରକ୍ତ ନଦୀ ଅଛି, କରୁଣାର ରକ୍ତ ନଦୀ, ବାତ୍ସଲ୍ୟର ରକ୍ତ ନଦୀ ଅଛି, ଆମେ ରାଗ ହିଂସା ଘୃଣା ପ୍ରତିଶୋଧର ରକ୍ତ ନଦୀରେ ପହଞ୍ଚେ, ଆମେ ସମସ୍ତେ ଜ୍ଞାନ୍ତି କୁଟୁମ୍ବକୁ ହତ୍ୟା କରିକି ବଢ଼ାଇବାକୁ ଚେଷ୍ଟା କରୁଛେ, ଆମ ଚାରିକଡ଼େ ଆଉ ପ୍ରିୟ ଲୋକଙ୍କର ବାଡ଼ ବନ୍ଧନୀ ନାହିଁ, ସବୁ ପ୍ରିୟ ଲୋକ ଆଜି ଅପ୍ରିୟ ହୋଇଯାଇଛନ୍ତି, କିଏ ଆମର କେହି ନାହିଁ, ଆମେ ଜଣେ ନିଃସଙ୍ଗ ମଣିଷ, ଏକଲା ମଣିଷ, ଆଧୁନିକ ମଣିଷ ଗୋଟେ ଏକଲା ମଣିଷ, ସେ ଗୋଟେ ବଡ଼ ଶୂନ୍ୟ, ଗୋଲ୍ଡେନ୍ ଜିରୋ, ବିରାଟ ଶୂନ୍ୟ ମଣିଷ, ଯେମିତି ନିଜ ଜ୍ଞାତିମାନଙ୍କ ଶବରେ ରକ୍ତ ନଦୀ ପାର ହୋଇଯାଉଛି, ପରିଶେଷରେ କ'ଣ ହେଲା, ନିଜ ପୁଅର ଶବକୁ ଭେଳା କରିକି ଦୁର୍ଯ୍ୟୋଧନ ଆରକୋଳରେ ପହଞ୍ଚିଲା। ଏବଂ ଜୀବନରେ ଏମିତି ଗୋଟିଏ ଦୁର୍ଭାଗ୍ୟ ଆସିବ ଏଇ ଅହଙ୍କାରୀ ମଣିଷମାନଙ୍କ ପାଇଁ, ଅତି ପ୍ରିୟ ବସ୍ତୁଟାକୁ ହରାଇ ଦେବାକୁ ପଡ଼ିବ, ସେତେବେଳେ ସେ ଭାବିବ ଯେ ମୁଁ ଆଉ କ'ଣ ପାଇଁ ବଞ୍ଚି ରହିବି, ଯଦି ମୋର ପୁଅ ନାହିଁ ଭୋଗ କରିବାକୁ ଏଇ ବିରାଟ ରାଜ୍ୟ, ତାହେଲେ ମୋର ଏତେ ଅହଙ୍କାର ମୋତେ ମିଳିଲା କ'ଣ, ସେତେବେଳେ ସେ ଗ୍ରାଉଣ୍ଡ ଜିରୋକୁ ଆସିବ। ଈଶ୍ୱର ମଣିଷ ଗୋଟେ ଧକ୍କା ଦେଲେ ସେ ହିଁ ମାଟି ମୁହାଁ ହୁଏ, ନହେଲେ ସେମିତି ସେ ଉପର ମୁହାଁ ହୁଏ। ଏ କବିତା ମୁଁ ଏଇ ଲେସନ୍ ଦେଉଛି, ତେଣୁ ପିଲାମାନେ ଆମେ ସମସ୍ତେ ଗୋଟିଏ ଗୋଟିଏ ଦୁର୍ଯ୍ୟୋଧନ, ଆମେ ପ୍ରିୟ ଲୋକଙ୍କୁ ହତ୍ୟା କରି ତାଙ୍କ ରକ୍ତରେ ଲାଲ ଦିଶୁଛେ, ଏଇ କଥା କହିବାକୁ ଚାହୁଁଛନ୍ତି କବି ସୀତାକାନ୍ତ ମହାପାତ୍ର। ପ୍ରିୟ ଲୋକଙ୍କୁ ହତ୍ୟା କ'ଣ ସବୁବେଳେ ଛୁରୀ ବୁଝି ହତ୍ୟା କରାଯାଏ, ବାପା କଥା ନ ମାନିବା କ'ଣ ବାପାକୁ ହତ୍ୟା କରିବା ନାହିଁ, ବୋଉର କଥା ନ ମାନିବା କ'ଣ ବୋଉକୁ ହତ୍ୟା କରିବା ନାହିଁ।
ଈଶ୍ୱର ଗଛ ବୃକ୍ଷ ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ଲ ଅଫ୍ ନେଚର୍କୁ ଅସ୍ୱୀକାର କରିବା କ'ଣ ହତ୍ୟା କରିବା ନୁହେଁ? ଅତି ଅତି ଚମତ୍କାର ଭାବରେ ଏ କଥାଟି ଏ ପର୍ଯ୍ୟାୟରେ ସେ ଆସୁଛନ୍ତି, ଯେଉଁଟାକି ଅଛି ରକ୍ତ ନଦୀ ସନ୍ତରଣ କରିଥିଲେ। ତେଣୁ ଏଠି ଦୁର୍ଯ୍ୟୋଧନ ହେଉଛି ଦିଲୀପ ସ୍ୱାଇଁ, ଦୁର୍ଯ୍ୟୋଧନ ଆଉ କିଏ ନୁହଁ। ଦୁର୍ଯ୍ୟୋଧନକୁ ଦିଲୀପ ସ୍ୱାଇଁ ଭିତରେ ସେ ଆବିଷ୍କାର କରି ତାକୁ ମିଥ୍ କରିବାକୁ ଚାହୁଁଛନ୍ତି, ନହେଲେ ଏଠି ଦୁର୍ଯ୍ୟୋଧନକୁ ନେଇକରି କବିତା ଲେଖିବାର ଆବଶ୍ୟକତା ନାହିଁ। ଶାରଳା ଦାସ ରକ୍ତନଦୀ ସନ୍ତରଣ ଲେଖିଛନ୍ତି, ରାଧାନାଥ ରାୟ ରକ୍ତନଦୀ ସନ୍ତରଣ ଲେଖିଛନ୍ତି, ସୀତାକାନ୍ତ ଭାରତୀ ରକ୍ତନଦୀ ସନ୍ତରଣ ଲେଖିଛନ୍ତି, ପରେ ସତୁନ ପାଣ୍ଡବ ଲେଖିଛନ୍ତି, ସୌରେନ୍ଦ୍ର ବାରିକ ଲେଖିଛନ୍ତି, ରକ୍ତନଦୀକୁ ନେଇ କେତେ କବିତା ଲେଖା ହେଇଛନ୍ତି। ଯଦି ଗୋଟେ ଆର୍ଟିକଲ ଆଲୋଚନା କରାଯିବ, ଗୋଟେ ବିରାଟ କ୍ଲୁ ଆମକୁ ମିଳିଯିବ। ମୋର ମଧ୍ୟ ଗୋଟେ ଚମତ୍କାର ଆର୍ଟିକଲ ବାହାରିଛି ପ୍ରତିବେଶୀରେ ରକ୍ତନଦୀ ସନ୍ତରଣ, କ'ଣ ବହିରେ ସେ ଆର୍ଟିକଲଟେ ମଧ୍ୟ ଅଛି। ସେପରି ଆଉ ଗୋଟେ କବିତା ହେଉଛି କୁବୁଜା ପାଇଁ ଗୋଟେ ସଙ୍ଗୀତ। କୁବୁଜା ବି ଗୋଟେ ମିଥ, ଆମେ ସମସ୍ତେ ଗୋଟିଏ ଗୋଟିଏ କୁବୁଜା। ଆମେ ସମସ୍ତେ ନିଜକୁ ବିଶ୍ୱସୁନ୍ଦରୀ ବୋଲି ଭାବୁଛେ, କିନ୍ତୁ ପ୍ରକୃତରେ ଆମେ ସମସ୍ତେ କୁବୁଜା। ଆମେ ଅପେକ୍ଷା କରି ଯେ କିଏ ଜଣେ ପ୍ରିୟତମ ଆସିବ, ଆମକୁ ଟିକେ ମୌର ଚନ୍ଦ୍ରିକା ଛୁଇଁ ଦେଲେ ଆମେ ସୁନ୍ଦରୀ ପାଲଟିଯିବା। ଏଠି ସୁନ୍ଦରୀ କହିଲେ ସ୍ଥୂଳତା ସୌନ୍ଦର୍ଯ୍ୟ ନୁହେଁ, ଏଠି ସୁନ୍ଦର କହିଲେ ସୂକ୍ଷ୍ମତା, ହୃଦୟକୁ ରାସ୍ତା ଖୋଲିଯିବ, ପାପୁଲିରେ ଇନ୍ଦ୍ରଧନ ଫୁଟି ଉଠିବ। ଇଏ ହେଉଛି ଜୀବନ, ଇଏ ହେଉଛି ସୌନ୍ଦର୍ଯ୍ୟବୋଧ। ସୌନ୍ଦର୍ଯ୍ୟବୋଧ ଦେହ ଭିତରେ ନଥାଏ, ଗୋଟେ ଦେହତ୍ର ନିର୍ବିକଳ୍ପୀୟ ଉପଲବ୍ଧି କୁବୁଜା ପାଇଛି। କୁବୁଜା ମାଧ୍ୟମରେ କହିବି କ'ଣ କହି ଯାଉଛନ୍ତି, ବଙ୍ଗା କୁଜା ହେଇକରି ଚାଲୁଥିଲା, କୃଷ୍ଣ ତାକୁ ଛୁଇଁ ଦେଲେ ସୁନ୍ଦର, ହଟ୍ ଇଜ୍ ଦିସ୍, ଏଠି ମ୍ୟାଜିକ୍ ରିଲିଜିମ୍ ନୁହେଁ, ଛୁଇଁ ଦେଲେ ସ୍ୱର୍ଗ ନୁହେଁ। ଅତେ ଜଣଙ୍କ ପ୍ରେରଣାରେ ପ୍ରେରିତ ହେଇ ନିଜ ବ୍ୟକ୍ତିତ୍ୱକୁ ଉଜ୍ଜଳ କରିବାର ଯେଉଁ ଅଭିପ୍ରାୟ, ଜଣଙ୍କ ଦ୍ୱାରା ଆଲୋକିତ ହେବାର ଯେଉଁ ଜିଗୁପ୍ସା, ଏଇ କଥାଟି ଏଇ କବିତା ଭିତରେ ରହୁଛି। ଯେ କୁବୁଜା ଆଧୁନିକ ମଣିଷ ଗୋଟିଏ କୁବୁଜା, କାହିଁ ସେ କୁବୁଜା ହେଇଛି, ଏବଂ ଏଇ କୁବୁଜାରୁ ମୁକ୍ତି ପାଇବା ପାଇଁ ଗୋଟିଏ ବାଟ ହେଉଛି ପରମେଶ୍ୱରକୁ ଅନ୍ୱେଷଣ କରିବା। ଏଇ କଥାଟି ସେ କହୁଛନ୍ତି। ସବୁ କୁବୁଜାଙ୍କୁ କ'ଣ କୃଷ୍ଣ ମିଳନ୍ତି? ସବୁ କୁବୁଜାକୁ କୃଷ୍ଣ ମିଳନ୍ତିନି, କି ସବୁ ଅହଲ୍ୟାକୁ ରାମଚନ୍ଦ୍ର ମିଳନ୍ତି ନାହିଁ। ଇଏ ହେଉଛି ଜୀବନର ଗୋଟିଏ ଦୁର୍ଭାଗ୍ୟ, ଜୀବନ ସାରା ମଣିଷକୁ ପଥର ହୋଇ ରହିବାକୁ ପଡ଼େ। ତେଣୁ କୁବୁଜା ପାଇଁ ଗୋଟେ ଗୀତ ଗାଇଛନ୍ତି ସୀତାକାନ୍ତ ମହାପାତ୍ର, ଏବଂ ଆଉ ଗୋଟିଏ କ୍ୟାରେକ୍ଟର ହେଉଛି ସୋଲେନ, ଯିଏ ଗୋଟେ ଦୀପ ବତୀଘର ଭିତରେ ଅଛି, ସମୁଦ୍ର ଭିତରେ, ଯିଏ ଅନଉଛି ଚାରିଘର ସମୁଦ୍ର, ତାର ସେଠୁ ମୁକ୍ତି ନାହିଁ। କି ଅସହାୟତା, ତୁମକୁ ନେଇକି ଗୋଟେ ସମୁଦ୍ରର ଟାପୁ ଭିତରେ ଛାଡ଼ି ଦିଆଯିବ, ଚାରିଘର ପାଣି ପାଣି ପାଣି, ଏବଂ ତୁମକୁ ଗୋଟେ ପ୍ରଚୁର ଧନ ସମ୍ପତ୍ତିର ପାହାଡ଼ ଉପରେ ବସେଇ ଦିଆଯିବ, ଆଉ କିଛି ନଥିବ, ତୁମେ କେମିତି ରହିବ ତା ଭିତରେ, ନିଶ୍ୱାସ ନେଇପାରିବ, ବଞ୍ଚିପାରିବ? ଆଧୁନିକ ମଣିଷ ଠିକ୍ ଜଣେ ଜଣେ ସୁଲେନ ପରି। ତେଣୁ ଏ କବିତା ସାରା ଖାଲି ନିସଙ୍ଗତା, ଯୁଦ୍ଧ, ଦୁଃଖ, ଜ୍ୱଳନ, ଅଗ୍ନି, ନିଆଁ ଜଳି ସବୁଆଡ଼େ, ଆକାଶ ଜଳୁଛି ଖାଲି ନାଲି ଟହଟ, ଆହାଇ ନୀଳମ ଜଳୁଛି, ଜଳିଯାଏ ରାଶି ରାଶି ବର୍ଷା ପ୍ରତିଶ୍ରୁତି, ସବୁ ଜଳୁଛି, ମେଘ ଜଳୁଛି, ଆକାଶ ଜଳୁଛି, ମାଟି ଜଳୁଛି, ସେମାନେ ଆସୁଛନ୍ତି, ଅଗ୍ନିବିଡ଼ି ଚହଲାଇ ଜଳିଯାଏ ମସ୍କୋ, ରୋମ୍, ହିରୋସୀମା ଆଉ ନୂଆଖାଲି, କାଠ ବାଉଁଶ ଜଳିଏ ଠୋଟ ଫୁଟେ, ସବୁ ଜଳି ଉଠେ ଲୁହା ଓ ପଥର, ହୋ ହୋ ଘୋ ଘୋ ଚିତ୍କାର, ମଣିଷର ବିକଳ କ୍ରନ୍ଦନ, ଭୟଙ୍କର ଶବ୍ଦ ଭରେ ଅଭିଶପ୍ତ ଏରେକାର ବନ, ମୃତ୍ୟୁ ନାଚ କବିତା ପ୍ରଥମ କବିତାରେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସେ କହୁଛି, ସବୁ ଜଳିଯାଉଛି, ମସ୍କୋ ଜଳୁଛି, ରୋମ୍ ଜଳୁଛି, ହିରୋସୀମା ନୂଆଖାଲି ଭାରତବର୍ଷର, ସବୁ ଜଳୁଛି, କେଉଁଠି ଶାନ୍ତି ନାହିଁ, ଆନନ୍ଦ ନାହିଁ, କେବଳ ହିରୋସୀମାରେ ବୋମା ପଡ଼ୁଛି ବୋଲି ହିରୋସୀମା ଜଳୁନି, ସବୁ ଜଳୁଛି, ଏବଂ କାଠ ଜଳୁଛି, ବାଉଁଶ ଜଳୁଛି, ଲୁହା ଜଳୁଛି, ପଥର ଜଳୁଛି, ମଣିଷ ଜଳୁଛି, ପୃଥିବୀରେ କେବଳ ନିହାଇ ନିହା, ମୃତ୍ୟୁ ନାଚ, ଡ୍ୟାନ୍ସ ଅଫ୍ ଡେଥ୍, ଯେଉଁ ମୃତ୍ୟୁ ନାଚ କବିତା, ଡ୍ୟାନ୍ସ ଅଫ୍ ଡେଥ୍, ମଣିଷ ମୃତ୍ୟୁକୁ ହିଁ କୋଳରେ ଧରିକିରି ବଞ୍ଚିଛି, କେଉଁ ମୁହୂର୍ତ୍ତରେ ତା'ର ଜୀବନ ଯିବ, ସବୁଠି ସେ ବିବଚ୍ଛତା। ତେଣୁ ଆମେ ଯେତେବେଳେ ଅଷ୍ଟପଦୀ ପର୍ଯ୍ୟାୟକୁ ଯିବା, ଏଇଭଳିଆ କବିତା ଗୁଡ଼ିକୁ ବୁଝିବା, ତେଣୁ ପିଲାମାନେ ତୁମେ ଏଇଟାକୁ ଦେଖିବା, ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ କହିବ। ଆଉ ଗୋଟେ ବହି ହେଉଛି ଶବ୍ଦର ଆକାଶ, ଯେଉଁ ବହିଟା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ଶବ୍ଦର ଆକାଶ, ଇଏ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବହି। ଯଦି କେବେ କ୍ୱେଶ୍ଚିନ୍ ହୁଏ ସୀତାକାନ୍ତଙ୍କ ଉପରୁ, ମୁଁ ଭରସା ଦେଇ କହିପାରେ ଯେ ଏଇ ବହିଗୁଡ଼ିକ ଉପରେ କ୍ୱେଶ୍ଚିନ୍ ହୋଇପାରିବ। ଆର ପ୍ରଥମ କବିତା ହେଉଛି ଏରୋଡ୍ରମ୍, ଏବଂ ଶେଷ କବିତା ହେଉଛି ଦୁଇଟି ଜଣାଣ, ଏବଂ ଦୁଇଟି ଜଣାଣ କୃଷ୍ଣ କବିତ, ବିଦୁ ବିଦୂଷକ, ଏସବୁ କବି ଅବତାର, ଏସବୁ କବିତା ଅଛି। ସୀତାକାନ୍ତ କବିତାର ଗୋଟେ ବୈଶିଷ୍ଟ୍ୟ ହେଉଛି, ମୁଁ ଯେମିତି କହିଥିଲି ତାଙ୍କ କବିତାରେ ଯୌନଚେତନା ଦେଖିବାକୁ ମିଳେ ନାହିଁ, ତାଙ୍କ କବିତାରେ ଈଶ୍ୱରଙ୍କ ସ୍ଥିତି ନଥାଏ ବୋଲି ନୁହେଁ, ଈଶ୍ୱର ହିଁ ଥାଆନ୍ତି ତାଙ୍କ କବିତାରେ। ଯେମିତି ଗୋଟେ ହାଡ଼ରୁ ଓଁକାରର ମନ୍ତ୍ରଟି ତାଙ୍କ କବିତାରେ ଶୁଭେ, ଗୋଟେ ରକ୍ତରୁ ନିର୍ବାଣର କଥା ଶୁଭେ, ସେ ମରିଯାଉଥିବା ଲୋକ ଯେମିତି ଗୋଟେ ଦୁବକ୍ଷୟ ହୋଇକରି ଅନେଇଥାଏ ସମୁଦ୍ରକୁ, ସମୁଦ୍ର କବିତାରେ ଆମେ ଶୁଣିଛେ। ସମୁଦ୍ର ଠିକଣା ତୁମେ ଜାଣିଛ କି, କେଉଁଠି ତା ନୀଳଦୀପ ଜଳେ, ପଚାରୁଛି କବି ବାଟୋଇଟି ପଚାରୁଛି, ଯିଏ ଯାଇଛି ସମୁଦ୍ର କୂଳରେ ପଡ଼ିଛି, ସେ ଯେ ଗୋଟେ ନୀଳଦୀପର ସନ୍ଧାନରେ ସବୁବେଳେ ସୀତାକାନ୍ତ ଥାଆନ୍ତି। ତାଙ୍କ କବିତାରେ କୃଷ୍ଣ, କୈବର୍ତ୍ତ, ମହାପ୍ରଭୁ, ଈଶ୍ୱର, ପରମେଶ୍ୱର ଶୁଣିବାକୁ ମିଳେ। ଯନ୍ତ୍ରଣା ଯେତେ ନିବିଡ଼, ତାଙ୍କ ପ୍ରାର୍ଥନାଟା ମଧ୍ୟ ସେତେ ନିବିଡ଼।
ଏଇଟା ଗୋଟେ ଡିଫରେନ୍ସ ହେଉଛି ରମାକାନ୍ତ ସୀତାକାନ୍ତଙ୍କ କବିତାରେ। ରମାକାନ୍ତଙ୍କ କବିତାରେ ପ୍ରଚୁର ଯୌନତା ଥାଏ, ଅବଚେତନର ଆକ୍ଷେପ ଥାଏ ପ୍ରଚୁର ଭାବରେ, ଏବଂ ସେ ଈଶ୍ୱରକୁ ଖୋଜି ଖୋଜି ପାଆନ୍ତିନି। ସପ୍ତମ ଋତୁରେ ଗୋଟେ ସନ୍ନ୍ୟାସୀର ସ୍ୱର ଟିକେ ଶୁଭିଲା 1977 ମସିହା ବେଳକୁ। କିନ୍ତୁ ଯେତେବେଳେ ଆମେ ଯିବା ସୀତାକାନ୍ତ କବିତାରୁ ଯେତିକି ଯନ୍ତ୍ରଣା, ଯେତିକି ତାଡ଼ନା, ଯେତିକି ବିବଚ୍ଛତା, ଯେତିକି ପାର୍ଥିବ ଦୁଃଖ, ତା ଭିତରୁ ମୁକୁଳିବାକୁ ମଧ୍ୟ ତତୋଧିକ ପ୍ରୟାସ କବିତାଙ୍କ କବିତାରେ କରିଛନ୍ତି, ଯଦିଓ ସେ ଈଶ୍ୱରଙ୍କୁ ପାଇନାହାନ୍ତି। ସେ ଦୃଶ୍ୟଟି ସେ ଦେଖିବେ ଆର ଦୃଶ୍ୟ ବେଳେ, ଆର ଦୃଶ୍ୟ ବେଳେ ହିଁ ସେ ଈଶ୍ୱରଙ୍କୁ ଦେଖିଲା। ଆରେ ଯେଉଁ ମାଟି ପଥର ଏଗୁଡ଼ା ସବୁ ହିଁ ଈଶ୍ୱର, ଏଇ ମାଟି ପଥର ଘାସ ଫୁଲ ଲୁଣ ପ୍ରତାରଣା ଦୁଃଖ ଏଗୁଡ଼ା ବି ଈଶ୍ୱରଙ୍କର ପ୍ରତିରୂପ। ଯେ ଯଶୋଦା ପାଟି ଭିତରେ ଦେଖିଲେ ସେଇ କଥା ତ ମୁଁ ବାହାରେ ଦେଖୁଛି ସବୁଆଡ଼େ, ମୁଁ ତାଙ୍କୁ ଈଶ୍ୱର ବୋଲି ଜ୍ଞାନ କରୁନଥିଲି, କାହିଁକି ଅଜ୍ଞାନ ଭଳିଆ ବୋଲୁଥିଲି 81 ମସିହା ପର୍ଯ୍ୟନ୍ତ। ତେଣୁ ସୀତାକାନ୍ତ ଗୋଟିଏ ମାତ୍ର କବି, ତାଙ୍କ କବିତାରେ ଗଡ୍ ଇଜ୍ ଡେଡ୍ ଏ ଥିଓରି ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହୋଇଛି। ସେ ନିଶ୍ଚୟଙ୍କର ଏଇ ଥିଓରିଟିକୁ ସ୍ଥିତିବାଦୀ ଚେତନାର ଗ୍ରହଣ କରିନାହାନ୍ତି, ତାଙ୍କ କବିତାରେ ଈଶ୍ୱର ଯେ କଥା ପିଲା ମନେ ରଖିବ। ଏବଂ ଏରୋଡ୍ରମ୍ ଗୋଟେ ବଢ଼ିଆ କବିତା, ତା'ର କି ୱାର୍ଡିଂ ଲାଇନ୍ ହେଉଛି, ଆକାଶରୁ ମାଟି, ମାଟିରୁ ଆକାଶ। ଏରୋଡ୍ରମ୍ ଆକାଶରୁ ମାଟି, ମାଟିରୁ ଆକାଶ କବିତାର ପ୍ରଥମ ଲାଇନ୍, ଏଇ ଧର ଦୂରରୁ ନିକଟ, ନିକଟରୁ ଦୂର, ଦୂରରୁ ନିକଟ ନିକଟ, କବିତା ଭିତରେ କ୍ୟାଚିଂ ଲାଇନ୍ ଅଛି। ଏଇଟା ପଡ଼ିଯିବ ପରୀକ୍ଷାରେ ଆକାଶରୁ ମାଟି, ମାଟିରୁ ଆକାଶ କେଉଁ କବିତାରୁ ଆସିଛି? ଏରୋଡ୍ରମ୍ କ'ଣ? ଯେଉଁଠି ଗୋଟିଏ ବିମାନ ଅବତରଣ କରେ, ପୁଣି ବିମାନ ଉପରକୁ ଯାଏ, ଏ ବିମାନଟି କିଏ? ଏ ମଣିଷ ଭିତରେ ଥିବା ଆତ୍ମା, ଇଏ ଯେଉଁଠି ଉଡ଼ିଯାଏ ଉପରକୁ, ଏ ମାଟି ଦେହ ଯେଉଁଠି ଉପରକୁ ଉଡ଼ିଯାଏ ସେ ହେଉଛି ଏରୋଡ୍ରମ୍। ସେ ଏରୋଡ୍ରମ୍ ଭୁବନେଶ୍ୱର ଏୟାରପୋର୍ଟ ନୁହେଁ, ସେ ଏରୋଡ୍ରମ୍ ହେଉଛି ମଶାଣୀ, ଯେଉଁଠି ସ୍ଥୂଳ ଶରୀର ପୋଡ଼ା ହୁଏ ଆଉ ସୂକ୍ଷ୍ମତର ଆତ୍ମାଟି ହଂସ ହେଇକି ଉଡ଼ିଯାଏ ଉପରକୁ। କେତେ କେତେ ଗୋଟେ ସୁନ୍ଦର କନସେପ୍ଟ, କିନ୍ତୁ କନସେପ୍ଚୁଆଲ ଡିସ୍କସନ୍ ତା ଭିତରେ ସେ ଥୋଇଛନ୍ତି। ଅତେ ଏରୋଡ୍ରମ୍ ମଶାଣୀ ଯେଉଁଠି ଆତ୍ମାର ଉତ୍ତରଣ ଘଟୁଛି, ଇଏ ହେଉଛି ଅନନ୍ଦ। କବି ଏରୋଡ୍ରମ୍ କେଉଁ ରୂପରେ ବ୍ୟବହାର କରିଛନ୍ତି? ଏରୋଡ୍ରମ୍ ଯେ ସିମ୍ବଲ, ଗୋଟେ ପ୍ରତୀକ, ପ୍ରତୀକ ଭାବରେ ବ୍ୟବହାର କରିଛନ୍ତି। ତେଣୁ ଏ କବିତାରେ, ଏବଂ ଯଦି ତୁମେ ଦେଖିବ ପିଲାମାନେ ଏ କବିତାରେ, ଯେଉଁ ଯଦି ଆମେ ଶବ୍ଦର ଆକାଶ କବିତାକୁ ଯିବା, ଯେଉଁଟା ହେଉଛି ମୁଖ୍ୟ କବିତା, ଶବ୍ଦର ଆକାଶରେ 1, 2, 3 ପର୍ଯ୍ୟାୟ ଛୋଟ ଛୋଟ ଅଛି ଲେଖୁଛନ୍ତି। ଦେଖ କେତେ ଶବ୍ଦର, ଆମେ ତ ଜାଣିଯିବ ଶବ୍ଦର ଆକାଶ ବୋଲି। ମାଟି ଚଟାଣ ଉପରେ ନୂଆ ପଢ଼ା ପିଲାଙ୍କର, ଖଡ଼ି ଗୋଟାଳିରେ ଗଢ଼ା ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର। ପ୍ରୟୋଗବାଦୀ କବି, କିନ୍ତୁ ଗାଁର ଯେଉଁ ମାଟି ଗୋଟାଳି ଅବଧାନ ଆସି ପଢ଼ିବା, ଦେଖ ଏ ପର୍ଯ୍ୟାୟର କଥା ବୁନିଆଦି କେମିତି ଅଛି। ସିଲଟରେ ଗାରିଆ ମାରିଆ ରୂପ, ମା ରମା ରମାର ରବର, ଏ ଯତିପାତ ଧାଡ଼ିକି ଦେଖ, ମା ରମା ରମାର ରବର, ଏଇ ଲାଇନ୍ଟା ପଡ଼ିଯିବ କେଉଁ କବିତାରୁ ଆସିଛି? ଶବ୍ଦର ଆକାଶ ଶୀର୍ଷକ କବିତା, ମା ରମା ରବାର ରମାର। ଏବଂ ଏମିତି ଅନେକତା ଅଛି, ଶବ୍ଦର ଆକାଶ ନୀଳ ନୀଳ ଶବ୍ଦର ଆକାଶ, ଶବ୍ଦ କେବେ ନୀଳ କେବେ ଧୂସର, ପୁଣି କେବେ ପିଙ୍ଗଳ ଲୋହିତ, ଇସ୍ପାତ ପିତ୍ତଳ ତମ୍ବା ରଙ୍ଗୀନ ରୈଖିକ ସେହି ଚିତ୍ରପଟେ ଏ ମାନସ ପୃଥିବୀ ରୂପେ। ତେଣୁ ଶବ୍ଦ କେବେ ନୀଳ ଧୂସର ପିଙ୍ଗଳ ଲୋହିତ ଇସ୍ପାତ କେଉଁ କବିତାରୁ ଆସିଛି? ଶବ୍ଦକୁ ନୀଳ ଲୋହିତ ପିଙ୍ଗଳ ଇସ୍ପାତ, ଖାଲି ଖାଲି ଗୋଟେ ଗୋଟେ କି ଦରକାର ମନେ ରଖିବାକୁ, ଗୋଟେ କ୍ଲୁ ଦରକାର, ଏ ଶବ୍ଦ ଶବ୍ଦ ସଂକ୍ରାନ୍ତରେ ଯାହା ଆସିବ ସେ ହେଉଛି ଶବ୍ଦର ଆକାଶ କବିତାରୁ ସୀତାକାନ୍ତ ମହାପାତ୍ରଙ୍କୁ ନେଇ କବିତା ବହିରେ ଏହିପରି କେତେ ଗୁଡ଼ିଏ କବିତା ଅଛି। ଆଉ ଗୋଟିଏ କବିତା ବହି ହେଉଛି ସମୁଦ୍ର, ଯେଉଁଟା 1977 ବାହାରିଥିଲା ସମୁଦ୍ର। ସମୁଦ୍ରରେ ଯେଉଁ ଯେଉଁ କଥାଗୁଡ଼ିକ ସବୁ ଅଛି ତା ଅତି ଗୁରୁତ୍ୱପୂର୍ଣ୍ଣ କଥା, ଏଥିରେ 1, 2, 3 ପରିଚୟ ଅଛି। ପ୍ରଥମ ପର୍ଯ୍ୟାୟର ନାଁ ହେଉଛି ପରିଚୟ, ଦ୍ୱିତୀୟ ପର୍ଯ୍ୟାୟର ନାଁ ହେଉଛି ପ୍ରତିବେଶୀ, ଏବଂ ତୃତୀୟ ପର୍ଯ୍ୟାୟର ନାଁ ହେଉଛି ପରିଣାମ। ଏହି 3 ପର୍ଯ୍ୟାୟରେ କିଛି କବିତା ଆଧାରେ ଅଛି ସମୁଦ୍ର। ଏବଂ ଏହି ସମୁଦ୍ର ଯଦି ମୁଁ 43 କବିତା, 43 କବିତା ହେଉଛି ସମୁଦ୍ର, ଏଇଥିରୁ ତୁମେ ଜାଣିଯିବ ସୀତାକାନ୍ତ ମହାପାତ୍ର କ'ଣ କହିବାକୁ ଚାହୁଁଛନ୍ତି। ମଲା ଓଟ ଶୀର୍ଣ୍ଣ ହାଡ଼ ପଛରେ ଲୁଚି ବସି ସେ ଦୁବ ଘାସ, ଆଖିରୁ ଝରେଇ ଲୁହ ବାହୁ ନେହେ ଅଝୁରେ, ମରୁଭୂଇଁ ବାଲିକି ପଚାରେ ସମୁଦ୍ର ଠିକଣା ତୁମେ ଜାଣିଛ କି, କେଉଁଠି ତା ନୀଳଦୀପ ଜଳେ। ମରୁଭୂଇଁ ବାଲିକି ପଚାରେ ସମୁଦ୍ର ଠିକଣା ତୁମେ ଜାଣିଛ କି, କେଉଁଠି ତା ନୀଳଦୀପ ଜଳେ। ମଲା ଓଟ ଲୁଚି ବସିଛି, ଓଟ ମରିକିରି ପଚିଗଲାଣି, ତା ଆତ୍ମାଟା ପଚାରୁଛି ଦୁବ ହେଇକିରି, ତା ଭିତରୁ କଅଁଳିଛି ମରୁଭୂମି ବାଲିରେ ଦୁବ କଅଁଳିଛି, ଆତ୍ମା ଉଜ୍ଜୀବିତ ହେଇଛି, ଯେ ପଚାରୁଛି ଏଇଠି କେଉଁଠି ବିଷ୍ଣୁ ଅଛନ୍ତି କ୍ଷୀର ସମୁଦ୍ରରେ ଆଜ୍ଞା ଟିକେ ମୋତେ କହିଲେ। ମଣିଷ ମରିଗଲା ପରେ ବି, ତମାମ ଦୁଃଖ କଷ୍ଟ ଭିତରେ ମିଳେଇଗଲେ ବି, ଧ୍ୱଂସ ହେଇଗଲେ ବି, କେମିତି ପରାତ୍ମାକୁ ଅନ୍ୱେଷଣ କରେ, ଏଇ ସମୁଦ୍ର କବିତା ହେଉଛି ତା'ର ଏକ୍ଜାମ୍ପଲ। 1977 ଯେଉଁ କବିତା ବହି ସବୁ ବାହାରିଛି, ଭାରି ଭୟଙ୍କର କବିତା ବହି ବାହାରିଛି, 61-62 କହୁଥିଲି, ରମାକାନ୍ତ ରଥଙ୍କ ସପ୍ତମ ଋତୁ ବାହାରିଛି,
ଦୀପକ ମିଶ୍ରଙ୍କର ସପ୍ତମ ପୃଥିବୀ ବାହାରିଛି, ସୌଭାଗ ମିଶ୍ରଙ୍କର ଅନ୍ଧ ମହୁମାଛି ବାହାରିଛି, ମାନେ ସପ୍ତ 1977 ମସିହାରେ 15 କବିତା ବହି ବାହାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରୟୋଗବାଦୀ କବିତା, ଏବଂ ସେଥିରେ ଭୟଙ୍କର କବିତା ହେଉଛି ସମୁଦ୍ର। ଇଏ ଏକମାତ୍ର କବି ଯାହାଙ୍କ କବିତାରେ ଗୋଟେ ବଂଶୀର ସରସ ବୁଝିଛି ଏବଂ ଗୋଟେ ଆମ ଭାରତୀୟ ପରମ୍ପରା ବଞ୍ଚିଛି ବୋଲି ଆମେ ବିଶ୍ୱାସ କରିପାରିବା। ସୀତାକାନ୍ତ କବିତାରେ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଯାହା ଅଛି ଏଇ କବିତାରେ ଆମେ ଦେଖିବାକୁ ପାଇବା। ତେଣୁ ସମୁଦ୍ର ଭିତରେ ଏଇ କବିତା ଅଛି। ଏବଂ ଆଉ ଗୋଟେ ବହି ଯେଉଁଛି ଚିତ୍ରନଦୀ, ଯାହା 1979 ପ୍ରକାଶ ପାଇଛି ଚିତ୍ରନଦୀ, ଏଇ ଚିତ୍ରନଦୀ ଭିତରେ କବି ମୋତେ ଗୋଟେ ବଡ଼ କଥାଟି କରିଛନ୍ତି, ଗୋଟେ କରୁଣ ରସର ପ୍ରୟୋଗ କରିଛନ୍ତି। ଆଧୁନିକ କବିତାରେ ଯେଉଁ କାରୁଣ୍ୟବୋଧଟି ଇଏ ବହୁତ ବିରଳ, ଚିତ୍ରନଦୀ ତାଙ୍କର ଗୋଟେ ପ୍ରିୟ ନଦୀ, ତା'ର ଗଦି ହେଉଛି ସବୁଠୁ ଇଣ୍ଟରେଷ୍ଟିଂ। ମୁଁ କହିଦେଲି ସେ ଚିତ୍ରତୁଳା କୂଳରେ ଜନ୍ମ ହୋଇଥିଲା ଏବଂ ଚିତ୍ରତୁଳା ନଈ ହିଁ ତା'ର ପ୍ରିୟ ନଦୀ, ନଈ ତ ନଈ ତା'ର ନାଁ ପୁଣି ଗୋଟେ କ'ଣ, ସବୁ ନଈ ତ ଏକା ଭଳିଆ ନଈ, ସେଥିରେ ବିଧବାର କାଚା ବଡ଼ା ହୋଇଥିବ, ସେଥିରେ ବୋଉ ଲକ୍ଷ୍ମୀ ପୂଜା କଲାବେଳେ ମାଣ ଖଟୁଲି ଧୋଇଥିବ, ସେଠି କୁଆଁର ପୁନେଇରେ ଝିଅ ବାଲୁଙ୍ଗା କରିକି ବର କାମନା କରିଥିବେ, ଜହ୍ନି ଓଷା କରିଥିବେ, ପିଲାମାନେ ଖପରା 10 ତୁଠ ଆଟିକା ଭାଙ୍ଗି ଛୁ ଛୁ କରି ପାଣିରେ ପୁଅ, ନଈ ତ ନଈ ତା'ର ନାଁ କ'ଣ, ସେ ଚିତ୍ରତୁଳା ହଉ, ଭାଗରପୀ ହଉ, ବିରୂପା ହଉ, ଲୁଣି କରାଣ୍ଡିଆ ମହାନଦୀ ଯାହା ବି ହୋଇପାରେ ନଈ। ତେଣୁ ଚିତ୍ରନଦୀ ହେଉଛି ଶୋକର ନଈ, ଦୁଃଖର ନଈ, ପିଲାଦିନର ନଈ, ଯୌବର ନଈ, ଯେଉଁଠି ମୋ ବାପା ମା ଭଉଣୀ ଭାଇ ସମସ୍ତେ ସେ ନଈ ଭିତରେ ପୋତି ହେଇଛନ୍ତି, ତାଙ୍କ ଆତ୍ମା ଅଛି, ଆହା ସେ ନଈ ଭିତରେ ମୁଁ ଗୋଡ଼ ବୁଡ଼େଇଦେଲେ କି ଧନ୍ୟ ହେଇଯାଆନ୍ତି। ସମୁଦ୍ର ସ୍ନାନ କରିସାରିଲା ପରେ ଇଣ୍ଟରେଷ୍ଟିଂ, ସମୁଦ୍ର ସ୍ନାନ କିଏ ଲେଖିଛନ୍ତି, 1970 ମସିହାରେ ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ ଲେଖିଛନ୍ତି, 1970 ସମୁଦ୍ର ଲେଖୁଛନ୍ତି, 77 ମସିହାରେ 7 ବର୍ଷ ପରେ ସୀତାକାନ୍ତ ମହାପାତ୍ର, ଠିକ୍ 2 ବର୍ଷ ପରେ, ଆଫ୍ଟର 2 ଇୟର୍ସ ସୀତାକାନ୍ତ ଟ୍ୟୁନ୍ କରିଯାଉଛନ୍ତି ନଈ ପାଖକୁ। ସେ ନଈ ହେଉଛି ଚିତ୍ର ନଈ, ସେଇ ନଈ ସେପର୍ଯ୍ୟନ୍ତ ଚିତ୍ର ନଈ ହେଇପାରିବନି ଯେପର୍ଯ୍ୟନ୍ତ କୁଆଁର ପୁନେଇ ଜହ୍ନଙ୍କ କହି ଯୁବତୀମାନେ ଦେହ ଧୋଇନାହାନ୍ତି ସେ ନଈରେ, ସେ ନଈ ସେପର୍ଯ୍ୟନ୍ତ ଚିତ୍ର ନଦୀ ହେଇପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ନାନୀ ତା'ର କାଚ ବାଡ଼େଇକରି ସେଠି ବିଧବା ହେଇନାହିଁ, ସେ ନଈ ସେପର୍ଯ୍ୟନ୍ତ ଚିତ୍ର ନଦୀ ହେଇପାରିବ ନାହିଁ 10 ତୁଠର ଖପରା କରି ମାଟି ହାଣ୍ଡିକି ଯେଉଁ ପିଲାମାନେ ନଈରେ ଖେଳନାହାନ୍ତି, ସେ ନଈ ଭିତରେ କେତେ ଅଭିଆଡ଼ି ସ୍ୱପ୍ନ ଭାସି ଯାଇଛନ୍ତି, ସେ ନଈ ଭିତରେ କେତେ ସ୍ତ୍ରୀ ଲୋକଙ୍କର ଲୁହ ବୋହିଯାଇଛି, ସେ ନଈ ସେଇଥିପାଇଁ ଚିତ୍ର ନଈ। ଏବଂ ସମୁଦ୍ରଠୁ କବିତା ଯାଇଛି ନଈକି, ଭାବ ପୁଣି କବିତା ଯିବ ପୋଖରୀକି ଗଡ଼ିଆକୁ ଯିବ, ପୁଣି ଗଡ଼ିଆ ଗାଁ ମାଟିକୂଅ, ମାଟିକୂଅ ଭିତରେ ଭାଉଜ ଯେଉଁ ଭଙ୍ଗା କାଚ ରଖିଛନ୍ତି, ପୁଣି କାନଫୁଲ ଗଡ଼ି ପଡ଼ିଥିବ କୂଅ ପାଖକୁ, କବିତା ଫେରୁଛି ସମୁଦ୍ରରୁ ନଈ ଦେଇକରି କୂଅ ପୋଖରୀ ପାଖକୁ, କବିତା ଫେରିବ ମହାନଗର ନଗର ହେଇ ଗାଁ ବିଲ ଗଣ୍ଡା ପାଖକୁ। ଓଡ଼ିଆ କବିତାର ଯେଉଁ ଥିମ୍ ଚେଞ୍ଜ ହେଉଛି, ଯେଉଁ ଯାତ୍ରା ଓଡ଼ିଆ କବିତାର ରହି ଏ ଗତିକି ଲକ୍ଷ୍ୟ କଲେ ଆମେ ସୀତାକାନ୍ତ ମହାପାତ୍ର କବିତା ବୁଝିପାରିବୁ। ତେଣୁ ଚିତ୍ର ନଈ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଲାସିକ, ଗୋଟେ ଗୋଟେ କାରୁଣ୍ୟ, ଯଦି ଚିତ୍ରନଦୀର କାହାଣୀ ହେଉଛି ଗୋଟେ କାରଣ। ତେଣୁ ମୁଁ ତ ଯେବେ ଯାଏ ଚିତ୍ରତୁଳା ନଈ ମୋ ଆପଣ ପଡ଼େ ମୁଁ ମନେ ପକାଏ, ଏବଂ କାଗଜ ଡଙ୍ଗାଟେ ଗୋଟେ ଭସେଇ ଇଏ ହେଉଛି ମୋର ସୀତାକାନ୍ତଙ୍କର ଚିତ୍ରନଦୀ। ତେଣୁ ପିଲାମାନେ ଯେତେବେଳେ ଆମେ ଚିତ୍ରନଦୀ ପରେ ଯାଉଛେ, ସେଠି ଆଉ ଗୋଟେ କବିତା ବହି ଆସୁଛି ଯାହାର ନାଁ ହେଉଛି ଆର ଦୃଶ୍ୟ। ଦୃଶ୍ୟ ତ ସମସ୍ତେ ଦେଖନ୍ତି, କିନ୍ତୁ ଆର ଦୃଶ୍ୟ କେବଳ ଯଶୋଦାମାନେ ହିଁ ଦେଖନ୍ତି। ପିଲା ଜନ୍ମ କରିଦେଲେ କେହି ମା ହୁଅନ୍ତି ନାହିଁ, ବା ଜନ୍ମ ହୋଇଥିବା ପୁଅର ନାଁ କୃଷ୍ଣ ଦେଇଦେଲେ ସେ ମାଆର ନାଁ ଯଶୋଦା ହେଇଯାଏ ନାହିଁ। ଯଶୋଦା ଗୋଟେ ମା କ'ଣ, ଯଶୋଦା ଗୋଟେ ଚେତନା, ଯଶୋଦା ଗୋଟେ ଉତ୍ତରଣ। ନାରୀ ଯେତେବେଳେ ଗୋଟେ ଉତ୍ତରିତ ପର୍ଯ୍ୟାୟକୁ ଯାଏ, ସେ ନାରୀର ନାଁ ହେଉଛି ଯଶୋଦା, ସେ ନନ୍ଦର ସ୍ତ୍ରୀ ନୁହଁ କି କୃଷ୍ଣର ମା ନୁହଁ, ପ୍ରତି ନାରୀ ଗୋଟିଏ ଯଶୋଦା ହେଇପାରେ ଯେତେବେଳେ ସେ ତୁଚ୍ଛତା ଭିତରୁ, ସଂକୀର୍ଣ୍ଣତା ଭିତରୁ ମୁକ୍ତ ହେଇକରି ସେ ଈଶ୍ୱରଙ୍କ ଜନ୍ମ ପାଇଁ ଦ୍ୱାର ଖୋଲିଦିଏ, ଯେତେବେଳେ ସେ ଅନୁଭବ କରେ ଯେ ମୁଁ ଯାହାକୁ ସ୍ତନପାନ କରାଉଛି ସେ ସାଧାରଣ ମଣିଷ ନୁହଁ, ସେ ହେଉଛି ଈଶ୍ୱର। ତା ଭିତରେ ଯେତେବେଳେ ବନ୍ଦୀଶାଳ ମୁକୁଳି ଯାଏ, ସେ ନାରୀ ନା ନର୍ମଦା ହଉ କି ଲୁହ ହଉ, ତା'ର ଗୋଟିଏ ମାତ୍ର ନାଁ ସେ ହେଉଛି ଯଶୋଦା। ଏବଂ ସେ ବାୟାଣୀଟିଏ, ସେ ଜ୍ଞାନୀ ନୁହଁ, ବିଦୂଷକ ନୁହଁ, ପୁଅ କେହି ଚାମୁଚ କ୍ଷୀର ପିଇଲା, ପୁଅକୁ ଥଣ୍ଡା ହେଇଛି ଔଷଧ, ଏକଥା ସେ ଭାବେନି। ସେ ପାର୍ଥିବ ଜଗତର ନୁହଁ, ସିଏ ହେଉଛି ଅପାର୍ଥିବ ବାୟାଣୀଟିଏ, ସେ ଭାବେନି। ଏଡ଼େ ବଡ଼ ଗୋଟିଏ ଈଶ୍ୱରଙ୍କୁ କୋଳରେ ଧାରଣ କରିବି, ସେ ଭାବେ ଇଏ ଟୋକାଟା ସାଧାରଣ ଟୋକାଟା ମାଟି ଖାଇଦେଇଛି। ମୋ ପୁଅ କହୁଛି, ମା ଲୋ ତୁ ମୋତେ ବୁଝିପାରୁନୁ, ମୁଁ କିଏ, ମୋ ପାଟି ମାଟି ଭିତରେ ହାତ ପୁରାଳୁ 14 ବ୍ରହ୍ମାଣ୍ଡ ଦୃଶ୍ୟମାନ ହେଉଛି, ଜନ୍ମ ମୃତ୍ୟୁ ନିଆଁ ନିର୍ମାଣ ଅଗ୍ନି ଆଲୋକ ଜରା ଯୁବା ଗୋଟେ ଗୋଟେ ତମାମ ପୃଥିବୀ ତା ଭିତରେ ଲୁକାୟିତ ହୋଇଛି, ଜନ୍ମ ପୁରଜନ୍ମ ଅତଳ ବିତଳ ପାତଳ ରସାତଳ କଙ୍କି ପ୍ରଜାପତି ପର୍ଯ୍ୟନ୍ତ ସବୁରୁ ଠିକଣା ପାଟି ଭିତରେ ଦେଖୁଛି। ଏବଂ ସେ ମାଆ ଚୁପ୍ ହେଇଯାଉଛି ଏବଂ କହୁଛି, ମୁଁ ଯାହା ଦେଖିଲି ଏଇଟା କ'ଣ ସତ,
ଆମେ ପିଲାଟି ଜନ୍ମ କରିକି ମାଆ କହେ ମୋ ପୁଅର କାନ ବଡ଼ ସେ ଗଣେଶ ହେବ, ଦେଖୁନା ତା ଆଖି ବଡ଼ ବଡ଼ ଉଚ୍ଚ କାଳ ହେବ, କେମିତି ପାଠ ଖାଲି ପିଇଯିବ, ସବୁ ମାଆ ମାନେ ଭାବନ୍ତି ମୋ ପୁଅ ହେଉଛି ଗଣେଶ। କିନ୍ତୁ ଯଶୋଦା ବୁଝିପାରେନି ଇଏ କ'ଣ, ଇଏ ଇଏ କଥା ଲୋକଙ୍କୁ କହୁଛି ଯେ ପାଗଳି। ପ୍ରତିଟି ମଣିଷ ଭିତରେ ଗୋଟେ ଦିବତ୍ୟ ଅଛି, ତୁମେ ଯେଉଁ ପର୍ଯ୍ୟନ୍ତ ଜ୍ଞାନର ଅହଙ୍କାରରେ ବଶୀଭୂତ ହୋଇଥିବ ତୁମ ଭିତର ଦିବତ୍ୟକୁ ତୁମେ ଠୌରେଇ ପାରିବ ନାହିଁ। ଯେତେବେଳେ ସବୁ ମୋର ମୋର କହିବ ସବୁ ହାତରୁ ଖସି ପଳାଇବ, ଯେତେବେଳେ ସବୁ ଦୁନିଆର ମୋର କିଛି ନୁହଁ ହାତ ଟେକିଦେବ ସେତେବେଳେ ସାରା ପୃଥିବୀରେ ତୁମେ ହିଁ ତୁମେ ହିଁ ତୁମେ। ତେଣୁ ଯଶୋଦା ଗୋଟେ ହେଉଛି ନାରୀ ଚରିତ୍ରର ଗୋଟେ ଉତ୍ତରଣ। ଅତେ ପ୍ରୟୋଗବାଦୀ କବିମାନେ ନାରୀକି ଗୋଟେ ଯୌନ ଖେଳନା ରୂପରେ ବ୍ୟବହାର କରୁଥିଲେ, ଅଳକା ସାନରେ ପ୍ରତିମା ନାୟକ, ମିନତୀ ମୀରା, ଇଏ ହେଉଛି ପୁରୁଷ ପାଇଁ ନାରୀ ଗୋଟିଏ ଗୋଟିଏ ଗୋଟେ ବସ୍ତୁ, ଗୋଟେ ସାମଗ୍ରୀ, ଗୋଟେ ଯୌନ ଉତ୍ତେଜନା ଛଡ଼ା କବିତାରେ ତା'ର କୌଣସି ଭୂମିକା ନଥିଲା। ପ୍ରତିମା ନାୟକ, ଅଳକା, ମିନତୀ ମୀରା, କାଳପୁରୁଷଠୁ ଆରମ୍ଭ କରି ଆମେ କବିତାର ନାରୀମାନଙ୍କୁ ଦେଖିଛେ, କିନ୍ତୁ ପ୍ରଥମ ଥର ପାଇଁ ଆରଦୃଶ୍ୟ ମାଧ୍ୟମରେ ଗୋଟେ ଗୌଡ଼ୁଣୀ ସାଧାରଣ ଅପାଠ ହୋଇ ମୂର୍ଖ ନାରୀ ଯେ ଈଶ୍ୱରକୁ ଜନ୍ମ କରିଦେଇପାରେ। ଚା ଦୋକାନୀ କରୁଥିବା, ମୂଲ ଲାଗୁଥିବା, ଗୋବର ତାରୁଥିବା, ଅଙ୍ଗନବାଡ଼ି କର୍ମୀ ହୋଇଥିବା ସ୍ତ୍ରୀ ଲୋକର ପୁଅ ଯେତେବେଳେ ଆଇଏଏସ୍ ଅଫିସର ହୁଏ, ତା'ର ଏଇ ଏଇ ତୁଳସୀ ଦୁଇ ପତ୍ରରୁ ବାସିବା ଲକ୍ଷଣ କ'ଣ ସେ ଜାଣିନଥାଏ, କିନ୍ତୁ ସେ ଭାବିଥାଏ ମୋ ଭଳିଆ ଗରିବ ଘରର ପୁଅ କ'ଣ ଏଡ଼େ ବଡ଼ ହୋଇପାରିବ, ସେ କାହାକୁ ପ୍ରକାଶ କରିନଥାଏ। ଏଇମାନଙ୍କ ପାଇଁ ଏ କବିତା ଟ୍ରିବ୍ୟୁଟ୍ ଦ ରୁରାଲ୍ ଆଣ୍ଡ ଟ୍ରାଇବାଲ୍ ୱୋମେନ୍, ଏ କବିତା ସେଇମାନଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି, ଯେଉଁମାନେ ଜାଣନ୍ତି ନାହିଁ ତାଙ୍କର ତା'ର ପାଳିତ, ତା'ର ଜନ୍ମିତ ଅପତ୍ୟ କେଉଁ କେଉଁଭଳି ଗୋଟେ ବିରାଟ ବୃହତ ବନସ୍ପତି ବୋଲି। ତେଣୁ ପ୍ରୟୋଗବାଦୀ ଓଡ଼ିଆ କବିତାରେ କବି ସୀତାକାନ୍ତ ମହାପାତ୍ର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଯଦି ତୁମେ ଦ୍ୱିତୀୟ ଦ୍ୱିତୀୟରୁ ଆରମ୍ଭ କରି ଆରଦୃଶ୍ୟ ପର୍ଯ୍ୟନ୍ତ ଦିଶିବ, ସମସ୍ତେ ଦୃଶ୍ୟ ଦେଖନ୍ତି, ଯଶୋଦା ମାନେ ହିଁ କେବଳ ଆରଦୃଶ୍ୟ ଦେଖନ୍ତି, ଆଖି ବନ୍ଦ କରିଦେଲେ ଈଶ୍ୱର ଏଇ ଅନୁଭବଟି କେବଳ ଯଶୋଦା ମାନେ ହିଁ ଦେଇପାରନ୍ତି। ଇଏ ହେଉଛି ଗ୍ରୁପ୍ ଏ, ପ୍ରଥମ ପର୍ଯ୍ୟାୟର କବିତା ପିଲାମାନେ, ଯେଉଁଟା ମୁଁ ନାଲି ଅକ୍ଷରରେ ଲେଖିଛି ସେଇ ପର୍ଯ୍ୟାୟର କବିତା। ସୀତାକାନ୍ତ ମହାପାତ୍ର ଏଇ ଏଇ କବିତା ପାଇଁ ଜଣାପଡ଼ନ୍ତି, ଏଇ କବିତା ପାଇଁ ସେ ପ୍ରତିଷ୍ଠିତ। ଆପରେ ଗ୍ରୁପ୍ ବି, ଗ୍ରୁପ୍ ସି, ଏକୋଇଶି ଖଣ୍ଡ କବିତା ପରେ ଯେଉଁ ତାଲିକା ଦେଇଛି ସବୁକୁ ଆଲୋଚନା କଲେ 5 ଘଣ୍ଟା ଲାଗିବ। ତେଣୁ ଏଇ ପର୍ଯ୍ୟାୟର କବିତା ହିଁ ଇମ୍ପୋର୍ଟାଣ୍ଟ। ମୋ ପାଖରେ ସମୟର ଶେଷ ନାମ ଅଛି, କାହାକୁ ପୁଛିବାକୁ ଅଛି, ଚଢ଼େଇରେ ତୁକି ଜାଣୁ ଅଛି, ଫେରି ଆସିବାର ବେଳ ଅଛି, ବର୍ଷା ସକାଳ, ପଦଚିହ୍ନ, ଏଇ ମୃତ୍ୟୁର ଅସୀମ ଧୈର୍ଯ୍ୟ, ଏ ବହିଗୁଡ଼ାକୁ ସବୁ ଆଉ ଚର୍ଚ୍ଚା କରିହେବ ନାହିଁ, ଏ ବହିକୁ ସବୁ ଚର୍ଚ୍ଚା କରିହେବ ନାହିଁ। କେବଳ ଆମେ ଏତିକି ଉପଲବ୍ଧି କରିବା ଯେ ଓଡ଼ିଆ କବିତାରେ ସୀତାକାନ୍ତ ମହାପାତ୍ରଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହଭାଗିତା ଅଛି, ଏବଂ ପରୀକ୍ଷାରେ ଓଏସ୍ ଓଡ଼ିଆ ରଖି ପରୀକ୍ଷା ଦେଉଥିବା, ଆଇଏଏସ୍ ଓଡ଼ିଆ ରଖି ପରୀକ୍ଷା ଦେଉଥିବା, SSB ଦେଉଥିବା ପିଲାମାନେ, PGT ଦେଉଥିବା ଏବଂ UGC ଲେକ୍ଚରର ଦେଉଥିବା ପିଲାମାନଙ୍କ ପାଇଁ ଯଦି ସୀତାକାନ୍ତ ମହାପାତ୍ର ଗୋଟେ ଟେକ୍ସଟ ହୋଇକରି ଥାଆନ୍ତି, ତାହେଲେ ଏଇ ପର୍ଯ୍ୟାୟକୁ ସେ ନିଶ୍ଚିନ୍ତ ଅଧ୍ୟୟନ କରିବେ ସିରିୟସ୍ଲି, ଏବଂ ଆଉ ଯେଉଁ BC ପର୍ଯ୍ୟାୟଗୁଡ଼ିକୁ ମୁଁ କହିଲି ତାକୁ ମଧ୍ୟ କବିତାର ଭୂମି ଭାବରେ ଆଲୋଚନା କରିବେ। ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ କବିଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା।